ଜ୍ଞାପନ କରୁଛି। ସମସ୍ତେ ଭଲ ଅଛନ୍ତି ବୋଲି ଆଶା କରୁଛି। ବାଇବେଲ ମଧ୍ୟରୁ ମାନେ ଗୋଟେ ପଦ ପଢିବା। ଲୁକ ଲିଖିତ ସୁସମାଚାର 23 ଅଧ୍ୟାୟ 33 ପଦ ପଢିବା। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢେଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢେଇଲେ। ଖ୍ରୀଷ୍ଟୀୟ ଜୀବନ କୋଉଠୁ ଆରମ୍ଭ ହୁଏ? କ୍ରୁଶରୁ ଆରମ୍ଭ ହୁଏ। ପ୍ରେଜ ଦ ଲର୍ଡ। ଯେପରି ବିନା କ୍ରୁଶରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିବା ନାହିଁ, ସେହିପରି ବିନା କ୍ରୁଶରେ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଚିହ୍ନି ହେବ ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ କ୍ରୁଶ ଦ୍ୱାରା ଚିହ୍ନିବାଟା ମାନେ ବେକରେ ଆମେ କ୍ରୁଶର ଚେନ୍ ପିନ୍ଧିବା ଦ୍ୱାରା ଚିହ୍ନିବୁ ବୋଲି କହୁନାହିଁ ମୁଁ ଆଜ୍ଞା। କ୍ରୁଶ ଏକ ଚିହ୍ନ ନୁହେଁ, କ୍ରୁଶ ଏକ ଅନୁଭୂତି ଅଟେ। Cross is not a symbol. ଯୋଉଟା ଆପଣ ପଛରେ ଦେଖୁଛନ୍ତି, ଆମମାନଙ୍କ ମାଇଣ୍ଡରେ ଏଇଟା ରହିଯାଇଛି। କ୍ରୁଶ ଚିହ୍ନକୁ ଅଧିକ ଆମେ ଗୁରୁତ୍ୱ ଦେଉ, ମନା ନାହିଁ, କିନ୍ତୁ କ୍ରୁଶର ଚିହ୍ନ ଅପେକ୍ଷା କ୍ରୁଶ ଏକ ଅନୁଭୂତି ଅଟେ। Cross is an experience. ଏଟା ଗୋଟେ ଅନୁଭୂତି ଅଟେ। ହାଲେଲୁୟା। ଖ୍ରୀଷ୍ଟୀୟ ଜୀବନର କ୍ରୁଶର ଗୁରୁତ୍ୱ କଣ ମୁଁ ପରେ ପରେ ଆପଣମାନଙ୍କୁ ଜଣାଇବି। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ବହୁତ ହାଲୁକା ବାକ୍ୟ ରଖିବା ପାଇଁ ଇଚ୍ଛା କରୁଛି, ଅତି ସହଜରେ ଯେପରି ଆମେମାନେ ବୁଝିପାରିବୁ କ୍ରୁଶକୁ। ଆମେମାନେ ବିଶ୍ୱାସ କରୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ମୋର ପାଇଁ ଥିଲା ବୋଲି, କିନ୍ତୁ ଜଣା ପଡୁଛି କଣ, ଆମେ ଜନ୍ମ ହେବା ପୂର୍ବରୁ 2000 ବର୍ଷ ପୂର୍ବରୁ ଯୀଶୁ ଖ୍ରୀଷ୍ଟ ଯାଇ କ୍ରୁଶାର୍ପିତ ହେଲେ। ତ ସେଇ କାଳର ଲୋକମାନଙ୍କ ପାଇଁ କ୍ରୁଶାର୍ପିତ ହେଲେ ବୋଲି କହିଲେ ସହଜରେ ବୁଝି ହେବ। ଭବିଷ୍ୟତରେ ଜନ୍ମ ହେବାକୁ ଯାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ସେ କ୍ରୁଶାର୍ପିତ ହେଲେ ବୋଲିବା କଥା ବୁଝିବା ପାଇଁ ଟିକେ କଷ୍ଟ ହଉଛି, କାରଣ ଆମେ ଜନ୍ମ ବି ହେଇନୁ ଏ ପର୍ଯ୍ୟନ୍ତ, ଆମଠାରୁ ପାପ ମଧ୍ୟ ହେଇନି ଏ ପର୍ଯ୍ୟନ୍ତ, କିନ୍ତୁ ଆମେମାନେ ଜନ୍ମ ନ ହେଉନୁ, ଆମେମାନେ ପାପ ନ କରୁନୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ ଆମ୍ଭମାନଙ୍କର ପରିତ୍ରାଣ ପାଇଁ। କେମିତି ତାହା ବୁଝିବା? ଆମମାନେ ଯୋଉ ପଦ ପଢିଥିଲୁ ଲୁକ 23 ଅଧ୍ୟାୟର 33 ପଦରେ, କ୍ରୁଶ ପାଖରେ ଦୁଇ ଜଣ ଚୋରମାନଙ୍କୁ ଆମେ ଦେଖୁଛୁ। ପ୍ରକୃତରେ ଏ ଦୁଇଟି ଚୋରମାନଙ୍କ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ କ୍ରୁଶ ପାଖରେ ଆମେ ଥିଲୁ କି ନାହିଁ ଟିକେ ଜଣାଇବା ପାଇଁ ଇଚ୍ଛା କରୁଛି। କ୍ରୁଶ ପାଖରେ ବହୁତ ଗୁଡାଏ ଲୋକ ଥିଲେ, ବହୁତ ଗୁଡାଏ କନସେପ୍ଟରେ ଛିଡା ହେଇକି ଥିଲେ, ଅନାଉଥିଲେ କ୍ରୁଶକୁ, ଦେଖୁଥିଲେ, ତାଙ୍କରି କ୍ରୁଶକୁ ଦେଖୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଡ଼ନାକୁ ଦେଖୁଥିଲେ, ସେ କ୍ଲେଶକୁ ଦେଖୁଥିଲେ। ଆଉ ପ୍ରତ୍ୟେକଙ୍କ ମନ ଭିତରେ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଥିଲା, ଭିନ୍ନ ଭିନ୍ନ ଚିନ୍ତା ଥିଲା। ଆମେମାନେ ଯଦି ଚିନ୍ତା କରିବା, ଆମେ ପ୍ଲାନ୍ କରିବା, କୋଉଠି ଯଦି ଆମେ ପ୍ଲାନ୍ କରିବା, ତ କ୍ରୁଶ ପାଖରେ ପ୍ରଥମରେ ଲୋକ ସମୂହ ଥିଲେ, ଲୋକ ସମୂହ ଥିଲେ। କିଏ ଏ ଲୋକମାନେ? ନମ୍ବର 1, ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5 ରୋଟି 2ଟି ମାଛ ଭାଙ୍ଗିକି ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଖାଇ ବସିଲେ ଲୋକମାନେ। ପ୍ରଭୁଙ୍କ ପଛେ ପଛେ ମିଟିଂକୁ ପଳାଉଛନ୍ତି, ସେ ଯୋଉଠି ମିଟିଂ ଗଲେ ସେଠିକୁ ପଳାଉଛନ୍ତି। ପ୍ରଭୁ ଖାଇବାକୁ ଦେଲେ ଖାଉଛନ୍ତି, ପ୍ରଭୁ ସୁସ୍ଥତା କଲେ ସୁସ୍ଥତା ପାଉଛନ୍ତି। ସେମାନଙ୍କର ମନର କାମନା ସବୁ ସେମାନେ ପ୍ରକାଶ କରୁଛନ୍ତି। ଆଉ ପ୍ରଭୁ ମଧ୍ୟ କେଡ଼େ ମହାନ, ସେ କାହାକୁ ମଧ୍ୟ ମନା ବି କରିନାହାନ୍ତି। ପ୍ରାୟ ଆଶ୍ଚର୍ଯ୍ୟ ଲାଗେ ଆଜି ଆମମାନଙ୍କର ସୁସ୍ଥତା ମିଟିଂ ମାନଙ୍କରେ 200-300ଟା ରୋଗୀମାନେ ଆସିଲେ, ବହୁତ କଷ୍ଟରେ ଗୋଟେ 20-30ଟା ସୁସ୍ଥତାର ଆଶ୍ଚର୍ଯ୍ୟ କର୍ମ ହୁଏ। ବାକି ରୋଗୀମାନଙ୍କର ଅବସ୍ଥା କଣ? କିନ୍ତୁ ବାଇବଲ କହେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଥିବା ସମସ୍ତଙ୍କୁ ସେ ସୁସ୍ଥ କରିଥିଲେ। ପୁଣି ତ ପଏଣ୍ଟ କଣ? ମାନେ ଏଠି ଏଇ ଲୋକ ସମୂହ ଯେ ଖାଇଲେ ପ୍ରଭୁଙ୍କ ପାଖରେ, ଯେ ସୁସ୍ଥତା ପାଇଲେ ପ୍ରଭୁଙ୍କ ପାଖରେ, ଯେଉଁମାନେ ପ୍ରଭୁଙ୍କର ପ୍ରେମକୁ ଆସ୍ୱାଦନ କଲେ ପ୍ରଭୁଙ୍କ ସମ୍ମୁଖରେ, ସେମାନେ କ୍ରୁଶ ପାଖରେ ପ୍ରଭୁଙ୍କୁ ଛାଡିକି ପଳେଇଲେ। ତ ପ୍ରଥମ ଦଳ ଏଟା, କ୍ରୁଶ ପାଖରେ ମୁଁ। I was there at the cross. ଯେଉଁ ଯେଉଁ ଦଳର ନାମ ଆପଣମାନଙ୍କୁ କହିବି, ସେଥିରେ ପ୍ରଥମ ଦଳ ହେଲା ଲୋକ ସମୂହ, multitude, people of Israel, people of Judah. ଆଜି ଚିନ୍ତା କରନ୍ତୁ, ଆପଣମାନେ ସେଇ ଗ୍ରୁପରେ ଅଛନ୍ତି କି? ଆଜି ସେତେବେଳେ ଥିଲେ ବୋଧେ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ପ୍ରଭୁ ଖାଇବାକୁ ଦେଲେ ଖାଉଛନ୍ତି, ସୁସ୍ଥତା ଦେଲେ ପାଉଛନ୍ତି, କିନ୍ତୁ କ୍ରୁଶ ବେଳେ ଛାଡି ପଳାଉଛନ୍ତି। କିଏ ବି ରିସ୍କ ନେଲେ ନାହିଁ ପ୍ରଭୁଙ୍କ ପାଇଁ। ଅଧିକାଂଶ ଦେଖନ୍ତୁ, ଆମମାନଙ୍କର ସଭା ସମିତିରେ, ସଭା ଗୁଡ଼ିକରେ ହଜାର ହଜାର ଲୋକ ଗହଳି ଯେତେବେଳେ ଆମେ ଦେଖୁ, ନାଇଁ କି? ସଭାରେ ୱାରେ ଆଜି 10,000 ଲୋକ ଆସିଲେ ଆମର ମିଟିଂକୁ। ତାପରେ କୋଉ କୋଉ ଚର୍ଚ୍ଚରେ ଗଲେ, ଆମର ସେଇ ଅନ୍ୟାନ୍ୟ ଚର୍ଚ୍ଚକୁ ଗଲେ ଗୋ ଗୁଡାଏ ଲୋକ ଅଛନ୍ତି। ହାଇଦ୍ରାବାଦରେ ଗୋଟେ ଚର୍ଚ୍ଚ ଅଛି, ହଁ, ସେ ଚର୍ଚ୍ଚର ବିଶ୍ୱାସୀ ହିଁ କମ ସେ କମ 2 ଲକ୍ଷ ଉପରେ ଅଛନ୍ତି। ଏସିଆରେ ଏତେ ବଡ ଚର୍ଚ୍ଚ କି ଏସିଆରେ ଏତେ ମାନେ ଏତେ ଲୋକ ଗହଳି ହେବାର ଚର୍ଚ୍ଚ ର ନାମ ପାଇଛି ସେ ଚର୍ଚ୍ଚଟା ହାଇଦ୍ରାବାଦରେ। ଏସିଆରେ ଟପରେ ତ ଆପଣ ଜାଣିଛନ୍ତି ପଲ ୟଙ୍ଗଙ୍କର ଚର୍ଚ୍ଚ ଅଛି। ତ ସେଇଭଳି ଏସିଆରେ ଟପ୍ ଚର୍ଚ୍ଚ ହାଇଦ୍ରାବାଦ। ଏତେ ନାମ ସେ ପାଇଛନ୍ତି ଯେ ସେ ଚର୍ଚ୍ଚର ପାଷ୍ଟରଙ୍କୁ ସେ ସାଉଥ କୋରିଆର ପଲ ୟଙ୍ଗି ଆଜ୍ଞା ବି ଇନଭାଇଟ କଲେ ତାଙ୍କର ଚର୍ଚ୍ଚକୁ ବାକ୍ୟ କହିବା ପାଇଁ। ତ ବିଚିତ୍ର କଥା କଣ? ମାନେ ଲୋକ ଗହଳି ଏତେ ଯାହା ଅଛନ୍ତି, ଏମାନେ ଖାଲି ଖାଇବାକୁ ଆସୁଛନ୍ତି, ପ୍ରଭୁଙ୍କୁ ବ୍ୟବହାର କରିବାକୁ ଆସୁଛନ୍ତି। They came to use Jesus. ଯୀଶୁଙ୍କୁ ଆପଣାର ଶାରୀରିକ କାମନା ପୂରଣ କରିବା ପାଇଁ ସେମାନେ ଯୀଶୁଙ୍କ ପଛେ ପଛେ ଯାଉଥିଲେ। ଯୀଶୁ ନିଜେ କହିଲେ, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 24 ପଦରୁ ଟିକେ ପଢିବେ କି? John 6:24. ଅତଏବ ଯୀଶୁ କିମ୍ବା ତାହାଙ୍କ ଶିଷ୍ୟମାନେ ଯେ ସେଠାରେ ନାହାନ୍ତି, ଏହା 23ରୁ ପଢ। ଯେତେବେଳେ ବେଟା, 23ରୁ ପଢ, 23ରୁ ପଢ ମା। ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନରେ ରୋଟି ଭୋଜନ କରିଥିଲେ, ସେହି ସ୍ଥାନ ନିକଟକୁ ତିବିରିଆରୁ ଆଉ କେତେକ ନୌକା ଆସିଲା। ଅତଏବ ଯୀଶୁ କିମ୍ବା ତାହାଙ୍କ ଶିଷ୍ୟମାନେ ଯେ ସେଠାରେ ନାହାନ୍ତି, ଏହା ଯେତେବେଳେ ଲୋକସମୂହ ଦେଖିଲେ, ସେତେବେଳେ ସେମାନେ ସେହି ସବୁ ନୌକାରେ ଚଢି ଯୀଶୁଙ୍କୁ ଖୋଜୁ ଖୋଜୁ କଫର୍ନାହୂମକୁ ଆସିଲେ। ଆଉ ପଢ, ପଢ। ସେମାନେ ସମୁଦ୍ର ସେପାରିରେ ତାହାଙ୍କ ଦେଖା ପାଇ ତାହାଙ୍କୁ ପଚାରିଲେ, "ହେ ଗୁରୁ, ଆପଣ କେତେବେଳେ ଏଠାକୁ ଆସିଲେ?" ଯୀଶୁ ବାସ୍ ବାସ୍। ସେମାନଙ୍କୁ ଦେଖନ୍ତୁ, 22 ପଦ ଟିକେ ପଢୁଛି, ଦେଖନ୍ତୁ। ସେହିପରି, କ୍ଷମା କରିବେ, John 6:22। ସେ ସ୍ଥାନରେ ଗୋଟିଏ ନୌକା ବ୍ୟତୀତ ଯେ ଅନ୍ୟ କୌଣସି ନୌକା ନଥିଲା, ଆଉ ସେଥିରେ ଯେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଯାଇନଥିଲେ, ମାତ୍ର କେବଳ ତାହାଙ୍କ ଶିଷ୍ୟମାନେ ଯାଇଥିଲେ। ଏହା ଯେଉଁ ଲୋକମାନେ, କଣ ପଢୁଛି? One minute please. କାଇଁ, 22 ପଦ ପଢ ବେଟା। ସେ ସ୍ଥାନରେ ଗୋଟିଏ ନୌକା ଭିନ୍ନ ଯେ ଅନ୍ୟ କୌଣସି ନୌକା ନଥିଲା, ଆଉ ସେଥିରେ ଯେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଯାଇନଥିଲେ, ମାତ୍ର କେବଳ ତାହାଙ୍କ ଶିଷ୍ୟମାନେ ଯାଇଥିଲେ, ଏହା ଯେଉଁ ଲୋକମାନେ ତହିଁ ଆରଦିନ ସମୁଦ୍ର ସେପାରିରେ ଠିଆ ହୋଇଥିଲେ, ସେମାନେ ଦେଖିଲେ। ବାସ୍ ବାସ୍। ଲୋକ ସମୂହ ଆର ଦିନ, କୋ ଆର ଦିନ ମୁଁ କହିବି ଟିକେ ପରେ, ଲୋକ ସମୂହ ଆର ଦିନ ଯାଇ ଯୀଶୁଙ୍କୁ ଖୋଜି ଖୋଜି ଯାଉଥିଲେ। ପୁଣି ତ ଦେଖିଲା ବେଳକୁ କଣ ଜଣା ପଡୁଛି? ଲୋକ ସମୂହ ଆସିବାର ଦେଖି ଯୀଶୁ ଖ୍ରୀଷ୍ଟ ନୌକା ଚଢିକି ସେଇ ସମୁଦ୍ରର ଅନ୍ୟ ପାରକୁ ପଳେଇଲେ ଶିଷ୍ୟମାନଙ୍କୁ ଧରିକି। ତ ଲୋକମାନେ ଆସି ଖୋଜୁଛନ୍ତି, ଯୀଶୁ ଥିଲେ ପରେ ଏଠି କୁଆଡେ ଗଲା ବେଳକୁ, ନାଇଁ, ସେ ସମୁଦ୍ର ପାର କରିକି ଗଲେଣି ବୋଲିଲା ବେଳକୁ, ଏମାନେ ମଧ୍ୟ ଅନ୍ୟ ନୌକା ଧରିକି ଏମାନେ ବି ସମୁଦ୍ର ପାର କରିକି ଗଲେ। ଆଉ ଶିଷ୍ୟମାନେ ବ୍ୟସ୍ତ ହଉଛନ୍ତି, କଣ ପ୍ରଭୁ, ଲୋକ ସମୂହ ତ ଆସୁଛନ୍ତି ତୁମ ପାଖକୁ, ତୁମେ କାହିଁକି ସେମାନଙ୍କୁ ଛାଡିକି ତୁମେ ପଳାଉଛ, ଧାଇଁ ପଳାଉଛ? ଯୀଶୁଙ୍କର ଉତ୍ତର ପରେ ଦେଖନ୍ତୁ ଆପଣମାନେ, ଯୀଶୁ କହିଲେ କି ସେମାନେ ବାକ୍ୟ ଶୁଣିବା ପାଇଁ ଚିହ୍ନ ଦେଖିବାରୁ ଆସୁନାହାନ୍ତି, ରୋଟି ଖାଇବାରୁ ଆସୁଛନ୍ତି। ତା ପୂର୍ବ ଦିନ ସେମାନଙ୍କୁ ପାଞ୍ଚ ରୋଟି ଦୁଇଟି ମାଛ ଭାଙ୍ଗିକି ପ୍ରଭୁ ଲୋକମାନଙ୍କୁ, ପାଖାପାଖି 10-20 ହଜାର ଲୋକମାନଙ୍କୁ ଖୁଆଇଲେ। ଏମାନେ ତାର ସକାଳ ସକାଳେ ଆହୁରି ଯୀଶୁଙ୍କୁ ଖୋଜୁଥିଲେ। ପୁଣି ଆମେ କଣ ଭାବୁ? ବାରେ, କାଲିର ମିଟିଂ ପୁରା ସକ୍ସେସ ଥିଲା, ଆଜି ଭୟଙ୍କର ଲୋକ ଆସିଲେ। କଣ ପାଇଁ ଆସିଲେ ଯୀଶୁ ଜାଣିଛନ୍ତି। କାଇଁ ପଢ ବେଟା, 26 ପଦରୁ, 6:26। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ, ତାହା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ। ରୋଟି ଖାଇ ପରିତୃପ୍ତ ହେବାରୁ ତୁମେ ମତେ ଅନ୍ୱେଷଣ କରୁଅଛ। ଆଶ୍ଚର୍ଯ୍ୟ କର୍ମ ବୋଲି ଯାହା ଲେଖା ଅଛି ଓଡ଼ିଆରେ, ତେଲୁଗୁରେ ଚିହ୍ନ। ସେଇ କାଳରେ ବାଇବେଲର ଭାଷା ଅନୁସାରେ ଆଶ୍ଚର୍ଯ୍ୟ କର୍ମକୁ ଚିହ୍ନ ବୋଲି କଣ ପାଇଁ କୁହାଯାଇଛି ଜାଣିଛନ୍ତି ଆପଣ? Signs, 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 signs and wonder, ଚିହ୍ନ ଓ ଅଦ୍ଭୁତ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ, ସାଇନ୍ସ ଆଣ୍ଡ ୱଣ୍ଡର୍ସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିବା ଆଶ୍ଚର୍ଯ୍ୟ କର୍ମ ସବୁ ଚିହ୍ନ ଅଟେ। ପୁଣି କୋଟାର ଚିହ୍ନ କୁହନ୍ତୁ ତ? ଚିହ୍ନ ମାନେ କଣ? ଚିହ୍ନ ମାନେ ଏକ ସଂକେତ। ସଂକେତ କୋଉଟା ସଂକେତ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଗୋଟେ ପ୍ରଦର ରୋଗୀକୁ ସୁସ୍ଥ କଲେ କି ମୃତ ମାନଙ୍କ ମଧ୍ୟରୁ ଲାଜରକୁ ଉଠାଇଲେ, କି ଗୋଟେ କୁଷ୍ଠ ରୋଗୀକୁ ସେ ସୁସ୍ଥ କଲେ, ଗୋଟେ କୁବ୍ଜା ରୋଗୀକୁ ସେ ସୁସ୍ଥ କଲେ, ଗୋଟେ ଅନ୍ଧ ଲୋକକୁ ସେ ସୁସ୍ଥ କଲେ, ଏଇ ସୁସ୍ଥତା ସବୁ ଖାଲି ସୁସ୍ଥତା କିମ୍ବା ଆଶ୍ଚର୍ଯ୍ୟ କର୍ମ ନୁହେଁ, ଏଇଟା ଚିହ୍ନ ଅଟେ। ପୁଣି ମାନେ ଏଇ କାମ ଦ୍ଵାରା କିଛିଟା ସେ ଚିହ୍ନାଇ ଦେଉଥିଲେ ଲୋକମାନଙ୍କୁ, କିଛିଟା ସୂଚେଇ ଦେଉଥିଲେ। ତେଲୁଗୁରେ ସେଥିପାଇଁ ସୂଚନା ବୋଲିବେ। ଚିହ୍ନକୁ ତେଲୁଗୁରେ సూచనలు ବୋଲିକି ଲେଖା ଅଛି। ମ୍ୟୁଟ କରନ୍ତୁ ଯାହାର ଅନ ହେଇଯାଇଛି। సూచనలు, ସାଇନ୍। କୋଟା ମାନେ ଏଇ ଆଶ୍ଚର୍ଯ୍ୟ କର୍ମ କୋଟା ଚିହ୍ନାଇ ଦେଉଛି, ପୁଣି କୋଟା ସଂକେତ ଦେଉଛି? ଯୀଶୁ ଖ୍ରୀଷ୍ଟ ଯେ ଖ୍ରୀଷ୍ଟ ଅଟନ୍ତି ବୋଲି ଚିହ୍ନାଇବା ନିମନ୍ତେ ଏକ ଚିହ୍ନ ଅଟେ ଏଇଟା। ତ ଲୋକମାନଙ୍କୁ ଚିହ୍ନ ସହିତ ସମ୍ପର୍କ ନେଇ, ଆଶ୍ଚର୍ଯ୍ୟ କର୍ମ ସହିତ ହିଁ ସମ୍ପର୍କ ଥିଲା। ଆଉ ଲୋକମାନଙ୍କୁ ପ୍ରଭୁ ରୋଟି ଭାଙ୍ଗିକି ଯାହା ଦେଲେ, ଏଟା ମଧ୍ୟ ଗୋଟେ ଚିହ୍ନ ଥିଲା। ତ ଲୋକମାନେ କଣ ଚିହ୍ନିବାର ଥିଲା? ଆରେ, ପାଞ୍ଚ ରୋଟି ଏତେ ଜଣକୁ ସେ ବାଣ୍ଟି ଦେଲେ, ମାନେ ଏ ନିଶ୍ଚୟ ଖ୍ରୀଷ୍ଟ ହେଇଥିବେ ଆଜ୍ଞା। ଶମରୀୟ ସ୍ତ୍ରୀ କେମିତି ଚିହ୍ନିଲା ସେ ଖ୍ରୀଷ୍ଟ ଥିଲେ ବୋଲି? ସେଠି ଗୋଟେ ଚିହ୍ନ ଦେଖାଇଲେ। କଣ? ତାଙ୍କର ଜୀବନର ବ୍ୟକ୍ତିଗତ କଥା କିଏ ଜାଣିନାହାନ୍ତି। ଯୀଶୁ କହିଦେଲେ, ତମର ପାଞ୍ଚଟା ସ୍ୱାମୀ ଅଛନ୍ତି ବୋଲିଲା ବେଳକୁ ସେ ମୁଣ୍ଡ ଖରାପ ହେଇଗଲା। ଏଟା ଗୋଟେ ଚିହ୍ନ ଗୋଟେ ହେଲା କି ନାଇଁ? ଏ ବାପା, ଆପଣ ଯଦି ମୋର ଜୀବନ କହିଦେଇଛନ୍ତି, ମାନେ ମୁଁ ଭାବୁଛି ଏଟା ଖ୍ରୀଷ୍ଟ ଛଡା ତ କିଏ କହିବେ ନାହିଁ। ମୁଁ ଭାବୁଛି ଆପଣ ଖ୍ରୀଷ୍ଟ ହେଇଥିବେ, ନାଇଁ, ମୁଁ ବିଶ୍ୱାସ କରିଛି ବୋଲି କହିଦେଲେ, ତ ଯୀଶୁ କହିବାକୁ ପଡିଲା କି ମୁଁ ଖ୍ରୀଷ୍ଟ, ମତେ ବିଶ୍ୱାସ କର? କେବେ କହିନାହାନ୍ତି। ଚିହ୍ନ ଦେଖିକି ଚିହ୍ନିବାର। ତ ପ୍ରଭୁ କହୁଛନ୍ତି, ତୁମେ ଏ ଚିହ୍ନ ଦେଖିକି ମତେ ଅନ୍ୱେଷଣ କରୁନ, ରୋଟି ଖାଇବାକୁ ଅନ୍ୱେଷଣ କରୁଛ, ରୋଟି ଖାଇବାକୁ ଅନ୍ୱେଷଣ କରୁଛ ତମେ। ସେଥିପାଇଁ ସେ ତା ତଳେ 27 ପଦରେ ପ୍ରଭୁ କହିଲେ, କ୍ଷୟି ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମ୍ଭମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। ହାଲେଲୁୟା। କ୍ଷୟି ଭକ୍ଷ୍ୟ ନିମନ୍ତେ ଶ୍ରମ କର ନାହିଁ, ବରଂ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ। ଅକ୍ଷୟ ରହେ, ସେଥି ନିମନ୍ତେ ପରିଶ୍ରମ କର। ଖାଲି ଶରୀର ନିମନ୍ତେ ହିଁ ପରିଶ୍ରମ। ପେଟ ପୁରିଲା କି ନାଇଁ ଏ ଓଳି, ଖାଇଲି କି ନାଇଁ ଏ ଓଳି, ଅଣ୍ଟା ବଥା ସୁସ୍ଥ ହେଲା କି ନାଇଁ ଏ ଓଳି, ଚାକିରି ପାଇଲି କି ନାଇଁ, ଦରମା ମିଳିଲା କି ନାଇଁ ଏ ମାସ, ଏତିକି ସେତିକି ଯଥେଷ୍ଟ ଲୋକମାନଙ୍କୁ। କହିଲି ନା, ଯୀଶୁ ଖ୍ରୀଷ୍ଟଙ୍କୁ ୟୁଜ କରି ଥ୍ରୋ, ୟୁଜ ଆଣ୍ଡ ଥ୍ରୋ। ନାଇଁ କି ଆଜିକାଲି ଯୋଉ ଡିସ୍ପୋଜେବଲ ଗ୍ଲାସ ଅଛି, ଡିସ୍ପୋଜାଲ ପ୍ଲେଟ ଗୁଡ଼ିକ ଅଛି, ନାଇଁ କି ଡିସ୍ପୋଜାଲ ସ୍ପୁନ ଗୁଡ଼ିକ ଅଛି, କଣ କହନ୍ତି ସାଧାରଣ ଭାଷାରେ? ୟୁଜ ଆଣ୍ଡ ଥ୍ରୋ ବୋଲିବେ। ଗୋଟେ ଓଳି ବ୍ୟବହାର କରିବାର, ଫିଙ୍ଗି ଦେବାର। ବହୁତ ଲୋକମାନେ ଅଛନ୍ତି, ଖ୍ରୀଷ୍ଟିଆନ ଅଣ ଖ୍ରୀଷ୍ଟିଆନ ଭିତରେ ବି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟବହାର କରି ଫାଇଦା ପାଇ ଛାଡ଼ି ଦଉଛନ୍ତି। ଆଉ ପରେ କେତେବେଳେ ଦରକାର ପଡ଼ିଲେ ଆହୁରି ଖୋଜିବେ। ଆଉ ତ "I was there at the cross." ମୁଁ ମଧ୍ୟ କ୍ରୁଶ ପାଖରେ କୋଉ ଗୋଟେ ରୂପରେ ଥିଲି। କୋଉ ରୂପରେ ଥିଲୁ, ଆଜି ଫାଇନାଲ ହେବାର ଅଛି। ତ ପ୍ରଥମ ରୂପ କୋଉଟା? ଲୋକମାନଙ୍କୁ କଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖାଇକି ଛାଡିବା ଲୋକମାନେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟବହାର ଆପଣାର ସୁଭାଷ ଭାଇ, ସୁଭାଷ ଭାଇ, ଆପଣଙ୍କର ମାଇକ୍ ଅନ୍ ଅଛି। ଲୋକମାନେ ଖାଇ ବସୁ, ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଖାଇକି ଛାଡି ଦଉଛନ୍ତି, ଖାଇକି ଛାଡି ଦଉଛନ୍ତି, ବ୍ୟବହାର କରିକି ଛାଡି ଦଉଛନ୍ତି। ଆଜି ଯେତେ ଜଣ ଏମିତି ପ୍ରଭୁଙ୍କୁ ଖାଲି ୟୁଜ କରିବାରେ ଅଛନ୍ତି, ମନେ ରଖନ୍ତୁ, ଆପଣ ମାନେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ପାଖରେ ସେ ଲୋକ ସମୂହ ରୂପରେ ଥିଲେ ବୋଲି ଅର୍ଥ। ଆପଣ କି ମୁଁ ହେଉ। Okay, number 2, praise the Lord. Number 2 ସବୁଠୁ ଭୟଙ୍କର, ସବୁଠୁ ଭୟଙ୍କର, ଯିହୁଦା ଇସ୍କାରିୟତ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ପାଖରେ ଯିହୁଦା ଇସ୍କରିୟତର ରୂପରେ ଥିଲେ। We too were there at the cross, huh? We too were appeared in the form of multitude or Judas Iscariot or someone else. କାହା ସହିତ ନିଜକୁ ତୁଳନା କରିପାରିବେ ଆଜି ଦେଖନ୍ତୁ। ହେଲେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶକୁ ବିଶ୍ୱାସରେ ଅନାଇକି ଦେଖ, ମୁକ୍ତି ପାଇବ। ବହୁତ ଥର କହିଲି ଆପଣମାନଙ୍କୁ କି ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଲୋକ ସମୂହ ଥିଲେ, କିନ୍ତୁ କ୍ରୁଶ ବେଳକୁ ଛାଡ଼ିଦେଲେ। ପେଣ୍ଟିକସ୍ ଦିବସରେ 120 ଲୋକ ଥିଲେ, ସେମାନେ ପରିତ୍ରାଣ ପାଇଲେ, ସେମାନେ ପବିତ୍ର ଆତ୍ମା ପାଇଲେ, ସେମାନେ ହେଲେ ମଣ୍ଡଳୀ। ଏ ଗହଳି ମଣ୍ଡଳୀ ହେଇନାହାନ୍ତି। ଗହଳିକୁ ମଣ୍ଡଳୀ ବୋଲୁଛନ୍ତି କି ବଡ ଚର୍ଚ୍ଚ ଆମର। କେତେ ଜଣଙ୍କ ଦୃଷ୍ଟିରେ ଚର୍ଚ୍ଚ ମାନେ ବିଲ୍ଡିଂ କା, କେତେ ଜଣଙ୍କ ଚର୍ଚ୍ଚ ମାନେ ଗହଳି କା। ଚର୍ଚ୍ଚ ମାନେ ବିଲ୍ଡିଂ ନୁହେଁ କି ଗହଳି ବି ନୁହେଁ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ଦଳ ଅଟେ ମଣ୍ଡଳୀ। ଆଉ ମନେ ରଖନ୍ତୁ, ଏଇ ଦଳ ଅଳ୍ପ ହିଁ ଅଛି, ଅଳ୍ପ ରୁହେ ବୋଲି ବାଇବେଲ କହେ। ଅଳ୍ପ ହିଁ ପରିତ୍ରାଣ ପ୍ରାପ୍ତ ଲୋକମାନେ ଅଳ୍ପ। ଲାଗୁଛି ଏମାନେ ସବୁ ଖ୍ରୀଷ୍ଟିଆନ ହେଇଥିବେ କାଳେ ବୋଲି, ସେମିତି ଲାଗୁଛି। ଲୋକମାନଙ୍କର ମନ ଧାରଣାରେ ଲାଗେ ସେମିତି କି ନା ଏମାନେ ମଧ୍ୟ ପ୍ରଭୁଙ୍କର ଲୋକ, ଆମେ ମଧ୍ୟ ପ୍ରଭୁଙ୍କର ଲୋକ ବୋଲି ଚଲାବୁଲା ହେଇଯାଉଛନ୍ତି। କିନ୍ତୁ ନାଇଁ, ଅନେକ ପ୍ରଭୁଙ୍କୁ ୟୁଜ କରିବା ନିମନ୍ତେ ଚର୍ଚ୍ଚ ଘରେ ବସୁଛନ୍ତି, ମିଟିଂ ପାଖରେ ବସୁଛନ୍ତି ଯାଇକି। ଓନ୍ଲି କାମ ଅଛି ପ୍ରଭୁଙ୍କ ସହିତ। ଗୋଟେ ଗୀତ ଅଛି ନାଇଁ କି? କାର ଗୀତ, ବେଳେ ବେଳେ ଏମିତି ଗୁଡ଼ିକ ଗୀତ ଶୁଣେ ଯେ ନମସ୍କାର, ସେ ଗୀତ ରଚକ ମାନଙ୍କୁ ନମସ୍କାର, ସେ ଗାୟକ ମାନଙ୍କୁ ନମସ୍କାର। ସେମାନଙ୍କୁ ଛାଡ, ଆଜି ଖ୍ରୀଷ୍ଟିଆନ ମାନେ ମାନେ ଗାଆନ୍ତି, ମାନେ ବୁଦ୍ଧି କି କମନ ସେନ୍ସ ବି ନାହିଁ କି। ସେ ଗୀତ କୁମାର ସାନୁ ଗାଇବା ଗୀତ, "ରାଜା ରାଜା ୟୀଶୁ ରାଜା"। କୁମାର ସାନୁ ଗାଇଲା ବୋଲି ଲୋକମାନେ କେତେ ଖୁସି। କିଏ ଲେଖିଛି? ଗୁଲଶନ କୁମାର ଲିଖିଛି। ଗୁଲଶନ କୁମାର କିଏ? ସିନେମା ମୁଭିଜ ର ସଙ୍ଗସ୍ ରାଇଟର। ତାଙ୍କୁ ମର୍ଡର କରାଗଲା, ଛାଡି ଦିଅନ୍ତୁ। ସେ ସବୁ ଦେବ ଦେବତା ମାନଙ୍କର ଗୀତ ଲେଖେ, ଯୀଶୁଙ୍କର ବି ଗୀତ ଲେଖିଲା। କଣ ଲେଖିଲା? ରାଜା ରାଜା यीशु राजा, हम सब के तुम आते हो काम। काम आते हैं प्रभु। क्या गा रहे हैं? दिमाग खराब है। ପ୍ରଭୁ ପୁଣି କାମ ଦେଉଛନ୍ତି ପୁଣି ସେମାନଙ୍କୁ ବେଳେ ବେଳେ, कभी कभी। ହଁ, ସେଇ କ୍ୟାସେଟରେ ଉଷା ଉତ୍ଥପ ଗୋଟେ ଗୀତ ଗାଇଲା, जब कभी जरूरत पड़े मुझे, मैं तुमको आवाज दूं। जब कभी जरूरत पड़े मुझे, मैं तुमको आवाज दूंगी। जब जरूरत नहीं पड़ेगी तो तुम्हारे काम में तुम रहो, मेरे काम में मैं रहूंगी। କିଏ କହିଲା ଏ କଥାଟା? ବାହିଣୀ ଭୂତ କହିଲା, ମୋ ସହିତ ତୁମର କି କାମ ବୋଲି। କାମ ଥିଲେ ପ୍ରଭୁଙ୍କୁ ଡାକିବ କି? ପରିତ୍ରାଣ କର୍ତ୍ତା ବୋଲି ଭାବୁଛନ୍ତି ନା ସୁଦକୁ ପଇସା ଦେବା ବେପାରୀ ବୋଲୁଛନ୍ତି? କାମ ଥିଲେ ଦେଖିବା ବୋଲି, କାମ ଥିଲେ ଦେଖିବା। ତ ସେମାନଙ୍କୁ ବୁଦ୍ଧି ନେଇ, ବାଇବେଲ ପଢିନାହାନ୍ତି, ସେମିତି ଗୀତ ଲେଖିଲେ। ଆରେ, ଖ୍ରୀଷ୍ଟିଆନ ମାନଙ୍କର ବୁଦ୍ଧି କୁଆଡେ ଗଲା? ବୁଝିବନି କି ତାର ମିନିଂ କଣ? ଇନସଲ୍ଟ ଲାଗୁନାହିଁ? ଖରାପ ଲାଗୁନାହିଁ? ମାନେ ଜମା ପ୍ରଭୁଙ୍କ ପ୍ରତି ଫିଲିଂ ବି ନାହିଁ କେତେ ଖ୍ରୀଷ୍ଟିଆନ ମାନଙ୍କୁ ନା? ଏମିତି ଖରାପ ଲାଗୁଛି, ଠିକ ଲାଗୁନି ଆଜ୍ଞା, ପଦଟା ଲାଇନଟା ଠିକ ଲାଗୁନାହିଁ ବୋଲି କହି ଜାଣିପାରୁନାହାନ୍ତି। କୋଉଟା ଗାଉଛ, କୋଉଟା ନ ଗାଇବାର, କେ ଲେଖିଲାଟା ଗାଇବାର, କେ ନ ଲେଖିଲାଟା ଛାଡି ଦେବାର ଅଛି, କୋଉଟା ଆତ୍ମାରେ ପୂର୍ଣ୍ଣ, କୋଉଟା ଭୂତ ଆତ୍ମାରେ ପୂର୍ଣ୍ଣ, ଭ୍ରାନ୍ତି ଆତ୍ମାରେ ପୂର୍ଣ୍ଣ, ଫରକ ନ ଜାଣିଲେ କେମିତି ହେବ? ସବୁଠି ସବୁ ଗୀତ ଗାଇ ପକାଉଛନ୍ତି। ସିନେମା ଷ୍ଟାର ବାଲା କଣ ଜାଣିବେ ପ୍ରଭୁଙ୍କର ପ୍ରାଣ ତ୍ୟାଗ? ଲୋକ ସମୂହ, ୟୁଜ ଯନ୍ତ୍ର। ଦ୍ୱିତୀୟ, ଜିହୁଦା ଇସ୍କରିୟ। ଜିହୁଦା ଇସ୍କରିୟତର ଷ୍ଟେପ ଟିକେ ଆହୁରି ଅଧିକ। ସେ ଖାଲି ଲୋକ ସମୂହ ତ ନଥିଲା ନା, ସେବାରେ ସମର୍ପିତ ହେଇଥିବା ଗୋଟେ ପ୍ରେରିତ ଥିଲା। 12 ଶିଷ୍ୟ ମାନଙ୍କୁ ପ୍ରଭୁ କଣ ନାମ ଦେଲେ? ପ୍ରେରିତ ବୋଲି ନାମ ଦେଲେ। ସେମାନେ ପ୍ରଭୁଙ୍କର ଶିଷ୍ୟ ବୋଲି ଖ୍ୟାତ ହେଲେ, ପ୍ରଭୁଙ୍କ ପଛ ପଛେ ଗଲେ, ପ୍ରଭୁଙ୍କ ଠାରୁ ଶିକ୍ଷା ଶୁଣିଲେ। କିନ୍ତୁ କଣ କଲା ଯିହୂଦା ଇସ୍କରିୟତ? 30 ମୁଦ୍ରା ପଇସା ପାଇଁ ବିକି ଦେଲା। ଆଜି ଅନେକ ପ୍ରଭୁଙ୍କ ଦାସ ମାନେ ପ୍ରଭୁଙ୍କୁ ବିକିକି ଖାଉଛନ୍ତି ନା, ବିକିକି ବିଜନେସ। ପ୍ରଭୁ ବୋଲେ, ମଣ୍ଡଳୀ ବୋଲେ କେତେ ଜଣଙ୍କ ପାଇଁ ବିଜନେସ କା, ସେବା ମାନେ କେତେ ଜଣଙ୍କ ପାଇଁ ବିଜନେସ କା। ସେ ପଇସା ଧରିକି କଣ କରିଲା ପୁଣି ଜାଣିଛନ୍ତି? ଯିହୂଦା ଇସ୍କରିୟତ ଗୋଟେ ଜମି କିଣିଲା। ପୁଣି କହୁଛି ନା, ଆଜି ଅନେକଙ୍କ ପାଇଁ ସେବା ମାନେ କଣ? ବାଇବେଲ କଲେଜ କରିକି, ଥିଓଲୋଜି କରିକି ଆସିବାର, ଗୋଟେ ସଂସ୍ଥା ଅନୁଷ୍ଠାନ ରେଜିଷ୍ଟର କରିବାର, ଗୋଟେ ଲ୍ୟାଣ୍ଡ ଗୋଟେ କିଣିବାର, ନାଇଁ କି କୋଉଠି ଗୋଟେ ପଇସା ଆଣିବାର, ଚର୍ଚ୍ଚ ଘର କରିଦେବାର। ଆଉ ପ୍ରାର୍ଥନା କର, ଆଜ୍ଞା ଚର୍ଚ୍ଚ ବନାଉଛୁ, ଟିକେ ପ୍ରାର୍ଥନା କରନ୍ତୁ, ଚର୍ଚ୍ଚ ଘର ପାଇଁ ଟିକେ ପ୍ରାର୍ଥନା। ଆରେ, ମଣ୍ଡଳୀ ବନାଅ ପରା ଆଗେ, ଆଗେ ଆତ୍ମା ଲାଭ କର। ତୋର ଦେଇ ଗୋଟେ 30-40 ଆତ୍ମା ଲାଭ ହେଉଛି ବୋଲି କହିଲେ ସେମାନେ କୋଉଠି ପ୍ରାର୍ଥନା କରିବେ ଯେ ପାପ ବେଚାରା ବୋଲି ପ୍ରଭୁ ନିଜେ ଗୋଟେ ଘର ଜଗାଇବେ ନାଇଁ କି? ତାଙ୍କ ରାଜ୍ୟ ଧାର୍ମିକତା ପାଇଁ ତୁମେ ବ୍ୟସ୍ତ ହେଲେ ତୁମର ବାକି କଣ ଖାଇବି, କଣ ପିଇବି, କେମିତି ରହିବି, ସେ ବିଷୟ ବ୍ୟସ୍ତତା ମୁଁ ନେବି ବୋଲି କହିଲେ ପ୍ରଭୁ। ମୁଁ ସେଥିରେ ମୁଁ ଚିନ୍ତା କରୁଛି। ତୁମ ଏଟା ପାଇଁ ଚିନ୍ତା କର, ମୁଁ ତୁମର ଶାରୀରିକ ସାଂସାରିକ ଆବଶ୍ୟକତା ପାଇଁ ମୁଁ ଚିନ୍ତା କରିବି। କେତେ କ୍ଲିୟରଲି ପ୍ରଭୁ ଜଣାଇଲେ। ଫର୍ମୁଲା ଏଟା, ଫର୍ମୁଲା ଏଟା। ତୁମେ ଆତ୍ମିକ ବିଷୟ ପାଇଁ ବ୍ୟସ୍ତ ହୁଅ, ତୁମର ଶାରୀରିକ ବିଷୟ ପାଇଁ ମୁଁ ବ୍ୟସ୍ତ ହେବି। ସିମ୍ପଲ। ପ୍ରଭୁ, 100 ଜଣ ହେଇଗଲେଣି ବିଶ୍ୱାସୀ, କେମିତି କରି ଗୋଟେ ଚର୍ଚ୍ଚ ନ ଦେଲେ କେମିତି ହେବେ ପ୍ରଭୁ? ଏମାନେ ବର୍ଷାରେ ଭିଜି ଯାଉଛନ୍ତି ପ୍ରଭୁ ବୋଲି ସେତେବେଳେ ପ୍ରାର୍ଥନା କର, ପ୍ରଭୁ ଶୁଣିବେ। ହଉ ବାପରେ, ଆତ୍ମା ଲାଭ କରିଛନ୍ତି, ତେଣୁକରି ଗୋଟେ ଘର ଗୋଟେ ଯୋଗାଇବି ବୋଲି, ଲ୍ୟାଣ୍ଡ ଗୋଟେ ଯୋଗାଇବି ବୋଲି ନା। ସେବା ମାନେ ଲ୍ୟାଣ୍ଡ କିଣିବାର, ଚର୍ଚ୍ଚ ଘର ଗୋଟେ କିଣିଦେବାର, ସାଉଣ୍ଡ ସିଷ୍ଟମ ଗୋଟେ କିଣିଦେବାର, ଆଇଫୋନ ଗୋଟେ ହାତରେ ଧରିବାର ଅଛି, ବାଇକ୍ ଗୋଟେ ଭୟଙ୍କରଟା ଆଣିବି, ଗୋଟେ ଗାଡି ଗୋଟେ ଦାଣ୍ଡରେ ଛିଡା ହଉ, ଦେଖ ମୁଁ ଭୟଙ୍କରଟା ବୋଲି। ଏ ସମସ୍ତେ ଯୁହୁଦା ଇସ୍କରିୟତର ଗ୍ରୁପ ବାଲା। ସେମାନେ ବି ସେଠି ଥିଲେ କ୍ରୁଶ ପାଖରେ। ଲକ୍ଷ୍ୟ କଣ? ବିକି ଦେଲେ। 30 ମୁଦ୍ରା ରୂପା କଣ ଆଜ୍ଞା? ଯିହୁଦା ଇଷ୍କରିୟୋତ ବିଶ୍ୱସ୍ତ ଥାନ୍ତା, ପେଣ୍ଟିକୋସ ଦିବସରେ ପବିତ୍ର ଆତ୍ମା ପାଇଥାନ୍ତା, ତ ପେଣ୍ଟିକୋସ ଦିବସରେ କଣ ହେଲା? 3000 ଲୋକମାନେ ବାପ୍ତିସ୍ମ ନେଇକି ଆପଣାର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକିକି ସେମାନେ ଆଣିକି ପ୍ରେରିତ ମାନଙ୍କ ପାଦରେ ପଇସା ଦେଇଦେଲେ। କେତେ କୋଟି ଟଙ୍କା ହେଇଥିବ ସେଟା? 30 ମୁଦ୍ରା ରୂପା କୁଆଡେ, ଏ ଧନ ସମ୍ପତ୍ତି କୁଆଡେ? ପ୍ରେରିତ ମାନେ ପିତର ଯୋହନ ଏ ଦୁଇ ଜଣ ସେହି ମନ୍ଦିରର ଦ୍ୱାର ପାଖରେ ଥିବା ସେ ଛଟା ଲୋକକୁ ସୁସ୍ଥ କଲା ବେଳେ କଣ କହିଲେ? ସୁନା କିମ୍ବା ରୂପା ଆମ ପାଖରେ ନାହିଁ। ତ ବଡ କଣ ଛିଡା ହେଇଛ, ଯାଉନ ଭିତରେ, କଟା ଦେଇପାରିବ, ପଇସା ତ ନାହିଁ ବୋଲାରୁ, ପଇସା ତ ନାହିଁ, ତାଠୁ ଅଧିକ ମୂଲ୍ୟବାନ ବିଷୟ ଅଛି, ଦରକାର କି? କୋଟା କି? କିଛି ନାହିଁ, ସିମ୍ପଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଠିଆ ହେଇକି ଚାଲ ବୋଲା ବେଳକୁ ଛାନି 100ଟା ସୁନାର ମୁଦ୍ରା ଦେଲେ ଚାଲିଥାନ୍ତା କି ସେ? ଏକର ଜମି ଲିଖିଦେଲେ ଚାଲିଥାନ୍ତା କି ସେ? ସୁନା ରୂପା ପଇସା ଠାରୁ ଯୀଶୁ ଖ୍ରୀଷ୍ଟଙ୍କ ନାମର କ୍ଷମତା ଯାହା ପାଇଛନ୍ତି ଆଜ୍ଞା, କର୍ତ୍ତୃତ୍ୱ କରିବାର କ୍ଷମତା, ସେଟା ବଡ ନାଇଁ କି? ବିକିକି ଖାଉଛନ୍ତି ବହୁତ ଲୋକ, ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀ ମାନେ, ସେବକ ମାନେ ସତ୍ୟତା ବିକିକି ଖାଉଛନ୍ତି। ହିତୋପଦେଶ 23 ଅଧ୍ୟାୟ 23 ପଦ କେବେ ପଢିଲ କି? ହିତୋପଦେଶ 23 ଅଧ୍ୟାୟ 23 ପଦ। ସତ୍ୟତା କିଣ, ପୁଣି ତାହା ବିକ ନାହିଁ, ଜ୍ଞାନ ସତ୍ୟତା କିଣ, ସତ୍ୟତା କିଣ ତାହା ବିକ ନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ, ଟିକେ ରୋ ବେଟା, ରୋ ବେଟା, ହେଇଗଲା, ସରିଲା ସେତିକି। ଅନେକ ବିଜାତୀୟ ମାନେ ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡା ପରମେଶ୍ୱର କେହି ନାହାନ୍ତି ବୋଲି। ଅନେକ ବ୍ରାହ୍ମଣ ମାନେ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ ଛଡା ଈଶ୍ୱର କେହି ନାହାନ୍ତି ବୋଲି। ଅନେକ ପୁରୋହିତ ମାନେ ବି ଜାଣିଛନ୍ତି। ଆପଣମାନେ ନେଟରେ ୟୁଟ୍ୟୁବରେ ଦେଖନ୍ତୁ, ସାକ୍ଷ୍ୟ କହିଛନ୍ତି ସେମାନେ, ସିନ୍ଦୁର ଫିନ୍ଦୁର ପଇତା ଫଇତା ଏ ଚୁଟି ପକାଇକି ସବୁ ପକାଇ ନିଜେ କହିଲେ ସେମାନେ ଯୀଶୁ ଖ୍ରୀଷ୍ଟ ଛଡା ପ୍ରଭୁ କେହି ନାହାନ୍ତି ଆଜ୍ଞା, କିନ୍ତୁ ଆମର ଜାତି ଆମର ଧର୍ମର ଅବସ୍ଥା ଖରାପ, ଆମକୁ ମାରି ପକାଇବେ, ସେଥିପାଇଁ ଆମେ କିଛି କହୁନୁ ଆଜ୍ଞା ବୋଲছে। ସେମାନେ ସତ୍ୟତାକୁ ବିକି ଦେଲେ, ଜାଣିକି ସେମାନେ ବିକି ଦେଇଛନ୍ତି, କାରଣ ଖାଇବାକୁ ମିଳିବ ନାହିଁ, ଆଉ କଣ କରିବି? କୋ ଶିକ୍ଷା ସତ୍ୟ ଏଟା ଜାଣିକି ବି କେତେ ଲୋକମାନେ ଖରାପ ଶିକ୍ଷାର ମଣ୍ଡଳୀରେ ରହିଯାଇଛନ୍ତି। କଣ ପାଇଁ? ମାନେ ଖାଇବା ମିଳୁନାହିଁ, ଆଉ କ୍ୟା କରେंगे ସମାଜ में, नाम पाए हैं लोग खराब सोचेंगे, हमें थोड़ा इंसल्ट कर देंगे, ଟିକେ ଇନସଲ୍ଟ ହେଇଯିବୁ, ଟିକେ ଆମେ ବିଖ୍ୟାତ ସୁଖ୍ୟାତ ପ୍ରଖ୍ୟାତ ହେଇଗଲୁ, ତେଣୁକରି ନାମ ଟିକେ ହେବ, ପପୁଲାର ହେଇଗଲୁ, ଆଉ କଣ କରିବା ଆଜ୍ଞା? ଏମିତି ଫାଲତୁ ମଣ୍ଡଳୀରେ ଫିକ୍ସ ହେଇଯାଇଛନ୍ତି କେତେ ଲୋକ, ଯୋଉଠି ନା ସତ୍ୟତା ଅଛି, ନା ଆତ୍ମିକତା ଅଛି, ନା ପବିତ୍ର ଆତ୍ମା ଅଛନ୍ତି, ନା ଈଶ୍ୱର ଅଛନ୍ତି, କିନ୍ତୁ ସେଠି ପଦ ପଦବୀ କଣ ମିଳିଛି ରହିଗଲେ, କବର ପଦ ମିଳିବ ରହିଗଲେ, ପିଲାମାନଙ୍କର ବାହାଘର କୋଉ ଚର୍ଚ୍ଚରେ କରାହବ ଯେ ନାଇଁ ଏଠି ରହିଗଲେ, ନାମ ଅଛି ବୋଲି ରହିଗଲେ କେତେ ଲୋକ। ମୁଁ କହିଲି ନାଇଁ କି ଏବେ ଯୋଉଟା ହାଇଦ୍ରାବାଦ ଗୋଟେ ବଡ ଚର୍ଚ୍ଚ ବୋଲି କହିଲି, 2 ଲକ୍ଷ ବିଶ୍ୱାସ କୋଉଠୁ ଆଣିଲେ? ସେ ପାଷ୍ଟର କଣ ପରିତ୍ରାଣ କରିକି ଆଣିଲା ବୁଝୁଛନ୍ତି କି ନାଇଁ? ଅନ୍ୟାନ୍ୟ ଚର୍ଚ୍ଚରୁ ସଂଗ୍ରହ କରିକି ଆଣିଲେ ନାଇଁ? ଠିକ ଅଛି, ସତ୍ୟତା ଆଡକୁ ଯଦି ଲୋକମାନେ ଯାଉଛନ୍ତି ବୋଲି ଠିକ ଅଛି, ନାଇଁ ସେମିତି ବି ନାଇଁ। ସେଠି ଏତେ ବଡ ଚର୍ଚ୍ଚ ର ବିଶ୍ୱାସୀ ଆମେ ବୋଲି କହିଲେ ସେଠି ଷ୍ଟେଟସ ଥାଉଛି, ସେମାନଙ୍କୁ ଆଇଡି କାର୍ଡ ଦିଆଯିବ, ସେ ଆଇଡି କାର୍ଡ ସେମାନେ ସ୍ୱାଇପ କଲେ ଦ୍ୱାର କବାଟ ଖୋଲା ହେବ ସେନ୍ସର୍ସ ରେ। ତ ଯେତେବେଳେ ସେମାନେ ସ୍ୱାଇପ କରିବେ ସେମାନଙ୍କର ଆଟେଣ୍ଡାନ୍ସ ପଡିବ, ସେମାନଙ୍କର ବିବାହ ଦିନ ବେଳକୁ ଆନିଭର୍ସରୀ ବେଳକୁ ଚର୍ଚ୍ଚ ତରଫରୁ ଗୋଟେ କେକ୍ ଯିବ, ସେମାନଙ୍କର ବର୍ଥଡେ ବେଳକୁ କେକ୍ ଯିବ ଘରକୁ, କେଲେ ମରିଗଲେ ଇଏ କଫିନ ବକ୍ସ ବି 5000 ଟଙ୍କାର କଫିନ ବକ୍ସ ବି ସେମାନଙ୍କୁ ଯିବ। ଏତିକି ଫେସିଲିଟି ଅଛି, ପ୍ରେଷ୍ଟିଜ ଅଛି, ଷ୍ଟେଟସ ଅଛି। ବାକ୍ୟ ପାଇଁ ଯାଉନାହାନ୍ତି, ଆତ୍ମିକତା ପାଇଁ ଯାଉନାହାନ୍ତି, ଫାଇଦା ମିଳୁଛି। ସତ୍ୟତାକୁ ବିକିକି କେତେ ଫାଇଦା ପାଇବ କଣ? ସତ୍ୟତାକୁ ବିକିକି ମିଥ୍ୟା କିଣିକି କେତେ ଦିନ ବଞ୍ଚିବୁ? ହଉ, ଯେଉଁ ଜମି କିଣିଲା ଇସ୍କରିୟ ଜୁହୁଦା, ସେଟା ଅନୁଭବ କରିପାରିଲା କି ନା? ସେ ପଇସା ଯାଇକି ଫିଙ୍ଗି ଦେଇକି ଫାଁସି ଲଗାଇକି ମରିଲା। ଲୋକମାନଙ୍କୁ କଣ ଜଣା ପଡୁଛି? ଯିହୁଦା ମଧ୍ୟ ଜଣେ ସେବକ। ଦେଖୁଥିଲେ ନା ଯିହୁଦାଙ୍କୁ ବି ସେମାନେ, ହଁ, ଏ ବି ଜଣେ ପ୍ରେରିତ, ହଁ, ଏ ବି ଜଣେ ଶିକ୍ଷକ, ଏ ବି ଜଣେ ପ୍ରଭୁଙ୍କର ଦାସ। ଲୋକମାନେ ତାଙ୍କୁ ଦାସ ପରି ଦେଖୁଛନ୍ତି, କିନ୍ତୁ ସବୁ ଦାସ ବିଶ୍ୱସ୍ତ ନୁହନ୍ତି। ବିକିକି ଖାଇବା ଲୋକ ଅଛନ୍ତି। ବୁଝ, ବହୁତ ଥର କହିଲେ, ଅନାଥ ଆଶ୍ରମ, ଅର୍ଫନେଜ ପିଲାମାନଙ୍କର ଏଇଟା ଯୋଉଟା ଚାଲିଛି ଭଲ। ଖ୍ରୀଷ୍ଟିଆନ ମାନଙ୍କ ପକ୍ଷରେ ଗୋଟେ ଦାୟିତ୍ୱ ଅଛି, ଦିନହୀନ ମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ମନା ନାହିଁ। ଦିନ ଦୁଃଖୀ ମାନଙ୍କୁ ସାହାଯ୍ୟ ଆମେ ନ କଲେ କିଏ କରିବ? ଆଉ ଦିନ ଦୁଃଖୀ ମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଧନୀ, ବଡ ଧନୀ ହେବା ଦରକାର ନାହିଁ। ଦୁଇ ଓଳି ଖାଇବାକୁ ଥିଲେ ଗୋଟେ ଓଳି ଦେଇଦେଇ ହେବ ବୋଲି ପ୍ରଭୁ କହିଲେ। ତ ଯେତେ ଜଣେ ଆଶ୍ରମ, ଅର୍ଫନେଜ ସବୁ କରୁଛନ୍ତି, ସେମାନେ କଣ ସେମାନେ ଅନାଥ ପିଲାମାନଙ୍କର ବୋଝ ଅଛି ବୋଲି ଭାବୁଛନ୍ତି କି ଅଧିକାଂଶ? ନା, ଏମାନଙ୍କୁ ଦିନ ଦରିଦ୍ର ଅବସ୍ଥା ଫଟୋ କାଢିଲେ ଏଇ ସେଣ୍ଟିମେଣ୍ଟରେ ଫଣ୍ଡ ମିଳିବ। ବାହାରେ ବିଦେଶର ଲୋକମାନେ ବହୁତ ସରଳ କି ନାଇଁ? ଏ ବାପା, ଆଫ୍ରିକାରେ ପିଲାମାନେ ଭିକ, ଏ ବାପା, ଆରେ ରେ, କେମିତି ସାହାଯ୍ୟ କରିବି ମୁଁ? ଭାଇ, କାହାକୁ ଜାଣିଛ କି, ମୁଁ ଟିକେ ସାହାଯ୍ୟ କରିଥାନ୍ତି ବୋଲି ବାହାରିବେ କେତେ ଲୋକ। ଏତେ ନିରୀହ ଯେ କହିବାକୁ ନାହିଁ। ତ କେତେ ଜଣ ବୋଲେ, ନାଇଁ ଆଜ୍ଞା, ଆମେ ଆମ ପାଖରେ 100ଟା ଅନାଥ ପିଲାମାନେ ଅଛନ୍ତି, ଆପଣ ଟିକେ ସାହାଯ୍ୟ କରନ୍ତୁ ବେଳକୁ ସେମାନେ ପଇସା ପଠାଉଥିବେ, ଡ୍ରେସ ପଠାଉଥିବେ, ଫରେନଟା ଚକୋଲେଟ ପଠାଉଥିବେ, ଖେଳନା ପଠାଉଥିବେ। ସେ ଖେଳନା, ସେ ଚକୋଲେଟ, ସେ ଡ୍ରେସ କଣ ସେ ପିଲାମାନଙ୍କୁ ଦେବେ ବୋଲୁଛନ୍ତି କି ଏଠି? ନା, ନିଜର ପିଲାମାନେ ଖାଉଥିବେ ଏଠି ଫରେନଟା, ଆଉ ପିଲାମାନଙ୍କୁ ସେ ହାଟ ବଜାର ମିଳିବା 10-20 ଟଙ୍କାର ଡ୍ରେସ ଆଣିକି ଦେଇ ଦେଇଥିବେ। ଏ ଫାଲତୁ ପିଲାମାନଙ୍କୁ ସେଠି ତ କଷ୍ଟଲିଟା ଦେବୁ କି? ତ ଏମାନଙ୍କର ଦରିଦ୍ର ଅବସ୍ଥା ସେମାନଙ୍କ ପାଇଁ ବିଜନେସ ହେଇଗଲା କି ନାଇଁ? ବିକିକି ଖାଇବା ଲୋକମାନେ ଭି କ୍ରୁଶ ପାଖରେ ଥିଲେ, ଚୁପଚାପ ଥିଲେ କି ବିକୁଥିଲେ ଯୀଶୁଙ୍କୁ ସେଠି? ତୃତୀୟ ଦଳ କିଏ? ତୃତୀୟ ଦଳ ପିତର ବାବୁ। ଯୀଶୁଙ୍କର କ୍ରୁଶ ପାଖରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ଦୁଇ ଭାଗ କରିଦେବା, ଗୋଟେ ନେଗେଟିଭ ଦଳ ଆଉ କେତେ ଜଣ ପଜିଟିଭ ଦଳ ବି ଥିଲେ। ତ ଦେଖନ୍ତୁ, ଆପଣମାନେ ଯଦି ନେଗେଟିଭ ଦଳରେ ଅଛନ୍ତି ପରି ଲାଗୁଛି, ଆଜି ମନ ପରିବର୍ତ୍ତନ କର, ପଜିଟିଭ କୁ ଆସ। ପିତରଙ୍କର ନାମ ନେଗେଟିଭ ରେ ବି ନେବା, ପିତରଙ୍କ ନାମ ପଜିଟିଭ ରେ ବି ନେବା। ପ୍ରେଜ ଦ ଲର୍ଡ। ତ ପିତରଙ୍କର ନେଗେଟିଭ ଦେଖିବା କଣ? ପିତରଙ୍କ ନେଗେଟିଭ କଣ ମାନେ, ପିତରଙ୍କର ସବୁ ପ୍ରଥମ ପ୍ରୋବ୍ଲେମ କଣ ଥିଲା? ଯାହା ସେଇ ପ୍ରଭୋଜ ବେଳକୁ, ଶେଷ ରାତ୍ର ବେଳକୁ କଣ ଜଣା ପଡିଲା? ଯୀଶୁ ଦେଖିଲେ କି ଏମାନେ ପାଟିତୁଣ୍ଡା ହେଉଥିଲେ। କଣ, ତମେ ବଡ ନା ମୁଁ ବଡ ନା, ତମେ ଗ୍ରେଟ ନା ମୁଁ ଗ୍ରେଟ ନା, ମୁଁ ଆଗେ ନା ତୁମର ପଛେ ନା, ମୁଁ ପ୍ରଭୁ ମତେ ଆଗେ ଡାକିଲେ, ମୁଁ ସିନିୟର ନା ତୁ ଜୁନିୟର, ତୁ ଆଗ ଅଛି ନା ତୁ ପଛ, କଣ ତୋର ପ୍ରୋବ୍ଲେମ କଣ? ସେଥିପାଇଁ ପ୍ରଭୁ କହିଲେ ନା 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 ନା, ତୁମକୁ ଜଣା ପଡୁନି ଆଗ ପଛ କଥାଟା, ବଡ ସାନ କଥାଟା ବୋଲେ। ସେତେବେଳେ ପ୍ରଭୁ ସାଙ୍ଗେ ସାଙ୍ଗେ ତୁଆଲ ଗୋଟେ, ଗାମଛା ଗୋଟେ ପିନ୍ଧି, ପାତ୍ର ଗୋଟେ ଧରି ସମସ୍ତଙ୍କର ପାଦ ଧୋଇଲେ, କହିଲେ ବଡ କିଏ? ଯେ ଦାସ ହେବ ସେ ବଡ, ଯେ ନମ୍ର ହେବ ସେ ବଡ, ଯେ ସେବା କରିବ ସେ ବଡ, ଯେ ପରିଚର୍ଯା କରିବ ସେ ବଡ। ତ ପିତରଙ୍କର ନମ୍ବର 1 ପ୍ରୋବ୍ଲେମ କଣ ଥିଲା? ଲୋକମାନେ ମତେ ବଡ କରିକି ଚିହ୍ନନ୍ତୁ, ମୁଁ ସିନିୟରଟା ଏଠି। ବହୁତ ମଣ୍ଡଳୀରେ କେତେ ଲୋକ ଥିବେ ସେମିତି ବେଚାରା ବାଳ ପାଚି ଯାଇଥିବ, ବହୁତ ବଡ ଲୋକମାନେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ପ୍ରଣାମ କରୁଛି, ବହୁତ ବଡ ବୟୋଜ୍ୟେଷ୍ଠ ଲୋକମାନେ, କିନ୍ତୁ ଯେ ମନୋଭାବ ଠିକ ନାହିଁ ବୋଲି କହୁଛି, ନମ୍ର ହୁଅ ନିଜକୁ। କାହିଁକି, କଣ ପାଇଁ ସେମାନେ ଶାସ୍ତ୍ରୀ ଫାରୁଶୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶାର୍ପଣ କଲେ? ସେମାନେ ସିନିୟର ଥିଲେ ଆଉ ଯୀଶୁ ଜୁନିୟର ଥିଲେ। ଯୀଶୁ ହେଲେ 30 ବର୍ଷ, 31-32 ବର୍ଷ। ଏ ପିଲାଟା କଣ ଜାଣିଛି, ଆମର ବାଳ ପାଚିଲାଣି ଏଠି, ମୋ ସାଙ୍ଗର ବ୍ୟବସ୍ଥା ପଢି ପଢି ଆମକୁ ବୁଝାଉଛୁ, ଇଏ ଆମକୁ ବୁଝାଉଛି କି ବୋଲି ବୋଲି ଯୀଶୁଙ୍କୁ ହିଁ କ୍ରୁଶାର୍ପଣ କରିଦେଲେ। ଗର୍ବ, ସିନିୟରିଟିର ଗର୍ବ, ଲୋକମାନଙ୍କର ମନୋଭାବର ସିନିୟରିଟିର ଯୋଉ ଘମଣ୍ଡ ଅଛି, ଆଜି ଯାଇ ଯୀଶୁଙ୍କୁ କ୍ରୁଶାର୍ପଣ କରୁଛି। ସେଟା ନମ୍ର ହେବାର, ମୁଇଁ ବଡ, ମୁଇଁ ଆଗେ ବୋଲିବାଟା ନାହିଁ। ତମର ଦ୍ୱାରା କଣ ଫାଇଦା ହଉଛି ସେଟା କୁହନ୍ତୁ, କେତେ ସେବା କରିପାରିଲ ସେଟା କୁହନ୍ତୁ, ତମର ପ୍ରାର୍ଥନାରେ କେତେ ଦମ ଅଛି ବୋଲି କେତେ କୁହନ୍ତୁ, କେତେ ଜଣ କେତେଟା ଆତ୍ମା ଲାଭ କରିପାରିଲ ବୋଲି କୁହ। ଆମ ଜିତୁ ଆଜ୍ଞା ସବୁବେଳେ କହୁଥିବେ, ବୁଢାକୁ ମାଇକ୍ ଭେଣ୍ଡିଆକୁ ବାଇକ୍ ଦେଲେ ଛାଡିବେ ନାହିଁ। ପୁଣି ଏ କେତେ ଲୋକ ମାଇକ୍ ଦେଇଦେଲେ ତ ସେଟା ହିଁ ଚାନ୍ସ ବୋଲି ଭାବି ପୁରା ଝାଡି ପକଉଥିବେ, ସେ ପ୍ରାର୍ଥନାରେ ବାକ୍ୟ କହିଦଉଥିବେ ସେମାନେ। ପ୍ରଭୁ କରିନ୍ଥୀରେ ଲେଖା ଅଛି, ପ୍ରଥମ କରିନ୍ଥୀରେ ଆଉ ରୋମିଓରେ ବି ଲେଖା। ତାଙ୍କର ମନୋଭାବ କଣ, ମାନେ ମୁଁ ବି ବାକ୍ୟ ଜାଣିଛି, ମତେ ବି ଦିଅନ୍ତୁ ପରା ବୋଲିବା, ଇନଡାଇରେକ୍ଟ ଆଟାକ୍ ସେଟା। ଆଜ୍ଞା ପ୍ରଭୁ ଆମକୁ ବ୍ୟବହାର କରନ୍ତୁ, ମଣିଷ ନାହିଁ। ମତେ ଜଣେ ପଚାରିଲେ ମିଟିଂ ଡାକିବି କି, କହିଲେ ଆପଣଙ୍କର କୌଣସି ମେସେଜର କଣ ଗୋଟେ କ୍ଲିପ୍ କାଢିକି ଭିଡିଓ ଗୋଟେ ବନାଇକି ପଠାଇବେ କି ବୋଲାର। ମୁଁ କହିଲେ ମାନେ ମୁଁ ଏମିତି ବ୍ୟବହୃତ ହଉଛି, ମୁଁ ଏମିତି ଭୟଙ୍କର ପ୍ରଚାର କରୁଛି ବୋଲି ମୁଁ ନିଜକୁ ପ୍ରମୋସନ କରିବା ପାଇଁ ଭିଡିଓ ବନାଇବି କି? ତମକୁ ପ୍ରଭୁଙ୍କ ଠାରୁ ପ୍ରେରଣା ଲାଗିଲେ ମତେ ଡାକ ଭାଇ। ମୁଁ ନିଜକୁ ପ୍ରମୋସନ ଦେଇକି, ମୁଁ ନିଜକୁ ପଇସା ଦେଇକି ମିଟିଂ ପାଇଁ ମୁଁ 10,000 ଦେବି ଭାଇ, ମତେ ଡାକ, ଏ ନାଟକ ମୁଁ କରେ ନାହିଁ। ପ୍ରଭୁ ବ୍ୟବହାର ଯଦି କରିବେ ମୁଁ ଯିବି, ପ୍ରଭୁ ଯାହା ଦେବେ ତାହା ଖାଇବି। ନିଜକୁ ପ୍ରମୋଟ କରିବା ପାଇଁ ଗୋଟେ ଅନୁଷ୍ଠାନ ରେଜିଷ୍ଟର କରିକି ସବୁଠି ମୋର ବୋର୍ଡ ଲଗାଇ ପାରିବି ନାଇଁ କି? ଏବେ ବି ପଚାରିବେ ଆଜ୍ଞା ଆପଣଙ୍କର ମିନିଷ୍ଟର ନାଁ କଣ, ଆପଣ କୋଉଠି କଣ କରୁଛନ୍ତି, ଆଗେ କଣ ରଖିବି, ରେଭରେଣ୍ଡ ଲେଖିବି ନା ବିଶପ ଲେଖିବି ନା ପାଷ୍ଟର ଲେଖିବି ନା ଡକ୍ଟର ଲେଖିବି? ଡକ୍ଟରେଟ କରିଛି, PhD କରିଛି, ଡକ୍ଟରେଟ ସାର୍ଟିଫିକେଟ ଅଛି ମୋର। ଯେ ଜାଣିଛନ୍ତି ସେମାନେ ଡକ୍ଟର ବୋଲି ଲେଖିଦିଅନ୍ତି, କିନ୍ତୁ ମତେ ପଚାରିଲେ ମୁଁ କହେ ବ୍ରଦର ରାଜୀବ ଜାନ ଲେଖନ୍ତୁ, ବ୍ରଦର କା ବାକିଟା ସବୁ ପ୍ରଭୁ ବୁଝନ୍ତୁ। ଆଉ PhD ବି ଏଥିପାଇଁ କଲି, ଏ ଫାଲତୁଟା ପାଠ ପଢିଲେ ସିନା କହିଲେ ଜାଣିବ ବୋଲି, କାଲେ କହିବେ ବୋଲି ସାର୍ଟିଫିକେଟ ପାଇଲି। କଣ ଟେନସନ ଲୋକମାନଙ୍କର, ସଂସ୍ଥା ଅନୁଷ୍ଠାନ କରିବାର ସବୁଠି ମୋର ବୋର୍ଡ ଦେଖାଯାଉ, ଆମକୁ Rajiv Daniel ministry, Rajiv Daniel ministry. ନା ନା ନା, ସବୁ ଛାଡିଗଲା। ପ୍ରଭୁଙ୍କ ଠାରେ ଆମେ ପ୍ରଭୁଙ୍କ ପାଖରେ ଯେତିକି ଆମେ ପାଖେଇ ହେଇଥାଉ, ସଂସାର ଦୁନିଆ ସେତିକି ଛାଡିଯାଏ, ସେ ଚପା ଛାଡିଯାଏ ଆମ ଜୀବନ। ଆପଣମାନେ କି ମୁଁ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛୁ ବୋଲି କେମିତି ଜଣା ପଡିବ? ଆଲୋକର ପାଖ ପାଖ ଗଲା ବେଳକୁ ଅନ୍ଧକାର ଧୀରେ ଧୀରେ ପଛ ଯାଉଥିବ କି ନାଇଁ? ଆମ ଜୀବନରେ ଅନ୍ଧକାର ଧୀରେ ଧୀରେ ପଶୁଛି ମାନେ ଆମେ ଯୀଶୁଙ୍କ ଠାରୁ ଦୂରକୁ ଯାଉଛୁ ଧୀରେ ଧୀରେ ବୋଲି ଅର୍ଥ। ଆଲୋକରୁ ଦୀପ୍ତିରୁ ଅନ୍ଧକାର ଆଡକୁ ବାଟ କାଢିଛୁ ବୋଲି ଅର୍ଥ। Praise the Lord. ପିତରଙ୍କର ପ୍ରଥମ ପ୍ରୋବ୍ଲେମ ଗର୍ବ, ମୁଇଁ ବଡ ବୋଲିବାଟା। ବଡ ହୁଅନ୍ତୁ, ବଡ କାମ ବି କରନ୍ତୁ, ଖାଲି ନାମକୁ ବଡ ହେଲେ କଣ ହେଲା? ଆମର ବଂଶ ଜାଣିଛ କି, ଆମର ଜାତି ଜାଣିଛ କି, ତ କ୍ୟା ଉଖାଡା ମାଲରେ ଆସିବନି ତମର ଜାତିକୁ? ଡେଙ୍ଗୁ ଆସୁନି କି? କରୋନା ଲାଗୁନି? କୋଉ ଜାତି ହେଲେ କଣ, କୋଉ ବଂଶ ହେଲେ କଣ? ପରିତ୍ରାଣକୁ ହାଇଲାଇଟ କର। ଆଜ୍ଞା ଯେତେ ଫାଲତୁ ହେଲେ ବି ପ୍ରଭୁ ମତେ ପରିତ୍ରାଣ ଦେଲେ, ପରିତ୍ରାଣକୁ ବଡ କର, ପରିତ୍ରାଣ ହିଁ ବଡ, ଯୀଶୁ ହିଁ ବଡ ଆମର ପାଇଁ। ଦର୍ପ କରିବ, ଯୀଶୁଙ୍କର ଲାଗି ଦର୍ପ କରିବା। ଆଉ ପିତରଙ୍କ ସେକେଣ୍ଡ ପ୍ରୋବ୍ଲେମ କଣ? ରିସ୍କ ନେବେ ନାହିଁ, ବଡ ହେବେ ପୁଣି ମଣ୍ଡଳୀରେ ତାଙ୍କର ନାଁ ଥାଉ, ପାମ୍ପଲେଟରେ ନମ୍ବର 1 ତାଙ୍କର ନାଁ ଥାଉ, ପ୍ରଥମ ପ୍ରାର୍ଥନା ତାଙ୍କୁ ଦେବାର ଅଛି, ଶେଷ ପ୍ରାର୍ଥନା ବି ତାଙ୍କୁ ଦେବାର ଅଛି, ଆଉ ଲୋକମାନେ ମୁଣ୍ଡିଆ ମାରିବାର ଅଛି। କିନ୍ତୁ ଯୀଶୁଙ୍କର କ୍ରୁଶ ବେଳେ କଣ ଛାଡିକି ପଳାଇବା ନାଇଁ, ଲୋକମାନେ ଛାଡିକି ପଳାଇଲେ, ଭାଇନା ଭାଇନା ଆସ ଭାଇନା, ଯୀଶୁଙ୍କର କଷ୍ଟ ଆସିଗଲା, ଯୀଶୁଙ୍କର କ୍ରୁଶ ପଡିଗଲା, କଣ କେସ୍ ପକାଇଦେଲା ଆଜ୍ଞା, କେସରେ ଗୋଟେ ଫସାଇ ଦେଲେ ଆଜ୍ଞା, ତାଙ୍କୁ ମାରିଦେବନି କେମିତି ଆଜ୍ଞା, ଆସ କି ହେଲେ ଆସନ୍ତୁ ବୋଲ। ଲୋକମାନେ କଣ କହୁଛନ୍ତି? ରୋଟି ଖାଇବୁ ନା ମାଡ ଖାଇବୁ? ଯାଇକି ରୋଟି ସିନା ଖାଇବୁ, ଆଉ ମାଡ କିଏ ଖାଇବ? ତାଙ୍କ ପାଇଁ ରିସ୍କ କିଏ ନେବ? ଆମେ ଆପଣଙ୍କର ଚର୍ଚ୍ଚକୁ ଆସୁଛୁ ମାନେ ଟିକେ ଶାନ୍ତଶିଷ୍ଟ ଅଛି ବୋଲି ଆସିଲୁ, ଆଉ ଏତିକି କେସ୍ ଫେସ୍ ହେଇକି, ଏତିକି ଗଣ୍ଡଗୋଳ ହେଇକି, ଲୋକମାନେ ଆରଏସଏସ୍ ଫାରଏସଏସ୍ ଆସିକି ମାଡ଼ ମାରିଥିଲେ, ଆମେ କିଏ ରିସ୍କ ନେବୁ? ନା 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 ନା, ଆମେ ଯାଉଛୁ, ଅଲଗା ଚର୍ଚ୍ଚକୁ ଯିବୁ। ଆମେ ବି ଥିଲୁ କ୍ରୁଶ ପାଖରେ, କୋଉ ରୂପରେ ଥିଲୁ ଦେଖ। ନାଇଁ, ପ୍ରଭୁ କହିଲେ ଆଗରୁ, ପିତର, ଏତେ ସ୍ପିଡ ହୁଅନ, ଜାଣିନ ସିଚୁଏସନ। ଆଜି ସିଚୁଏସନ ଭଲ ଅଛି ବୋଲି ମୁଇଁ ମୁଇଁ ବୋଲି ହଉଛ, କାଲି ସିଚୁଏସନ ଖରାପ ହେଲେ ଛାଡିଦେବ, ବିକିଦେବ, ନହେଲେ ମିଛ ବି କହିବ। କିଏ କହିଲା? ପ୍ରଭୁ ତମକୁ କିଏ କହିଲା? ଇଏ କହିଲା ନାଇଁ କି ଇଏ କହିଲା? ଆଁ ସେ ଛାଡିଦେବେ, ମୁଁ ଛାଡିବି ନାହିଁ। ରାଣ ଖାଇଲା, ମାର ରାଣ, ଆର ରାଣ, ତାର ରାଣ, ଏକ କଟି ହେଇଯିବି ପ୍ରଭୁ ତମର ପାଇଁ ବୋଲଲା ବେଳକୁ ସେ ଯାଇକି ଦାସର କାନ କାଟିଦେଲା। ପ୍ରଭୁ କହିଲେ, ବେକ କଟିବେ ବୋଲ ନା କାନ କାଟିଦେବି ବୋଲ, କୋଉଟା କହିଲ ପିତର? ନାଇଁ ପ୍ରଭୁ, ମୁଁ ବି କନଫ୍ୟୁଜ ହଉଛି, ମୁଁ ବେକ କାଟିବି ବୋଲ କଟି ହେବିନି ବୋଲି କହିଲି ନା କାନ କାଟିବି ବୋଲି, ମତେ କନଫ୍ୟୁଜ ଲାଗିଲା। ପିତରଙ୍କର ପ୍ରୋବ୍ଲେମ କଣ ମାନେ କଥା ବେଶୀ ବଡ ବଡ, କାମ ବି କିଛି ନାହିଁ, ଫାଲତୁ। କେତେ ଲୋକଙ୍କର କାମ କିଛି ନଥିବ, କଥା, ଆଜ୍ଞା ମିଟିଂ କି ମୁଁ କରିଦେବି ଆଜ୍ଞା, ଏମିତି ସେଟା ଆଣିଦେବି, ସେ ଡେକି ଆଣିଦେବି, ସେ ଟେଣ୍ଟ ବୁକ୍ କରିଦେବି, ସମାନ ମିଟିଂ ବେଳକୁ ଛୁଟି, ଫେରାର ଥିବ ସେ। ବହୁତ ଲୋକ ଦେଖିଲି ମାନେ କଥାରେ ଏମିତି ଫୁଲାଇ ଦେବେ ଆମକୁ, ଆମେ ଅଛୁ ଆଜ୍ଞା, ଆପଣ କେହି ବ୍ୟସ୍ତ ହେବା ଦରକାର, ଆମେ ଅଛୁ। ଯେତେବେଳେ ଦରକାର ପଡିବ ଫୋନ ସୁଇଚ ଅଫ୍ ଥିବ ତାର। କଥା କହିବା ଲୋକ କାମ କରିବ ନାହିଁ, କାମ କରିବା ଲୋକ କଥା କହିବ ନାହିଁ, ମନେ ରଖନ୍ତୁ, କହିବ ନାହିଁ ସେ। ଦେବା ଲୋକ କହିବ ନାହିଁ, କହିବା ଲୋକ ଦେବ ନାହିଁ, ମନେ ରଖନ୍ତୁ। ଦେଖିଛି, ଅନୁଭୂତିରେ ଦେଖିଛି। ପିତରଙ୍କର ପ୍ରୋବ୍ଲେମ ଏଟା। ଆଉ କଣ ପ୍ରୋବ୍ଲେମ? ଯୀଶୁ ଖ୍ରୀଷ୍ଟଙ୍କୁ ଦୂରରେ ଅନୁସରଣ କରିଥିଲା। କଣ ପାଖକୁ ଆସିଲେ କଣ ହେବ? ରିସ୍କ କି? ସେଟା ତ ରିସ୍କ। ଆଉ ଯୋହନ 18 କ୍ଷମା କରିବେ, ମାଥିଉ 26:58, 58, 26:58। କିନ୍ତୁ ପିତର ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାହାଙ୍କ ପଛେ ପଛେ ଗଲେ, ଆଉ ଶେଷରେ କଣ ଘଟିବ ତାହା ଦେଖିବା ନିମନ୍ତେ ସେ ଭିତରକୁ ଯାଇ ପଦାତିକ ମାନଙ୍କ ସହିତ ବସି ରହିଲେ। ବାସ୍ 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 ବାସ୍। ଆରେ ଶେଷରେ କଣ ଘଟିବ ଦୂରରୁ କାହିଁକି ଦେଖୁଛ? ପାଖକୁ ଯାଇକି ଦେଖୁନ। ଶେଷ ଟିକେ ଭଲ ହେଲେ ମୁଁ ଯାଇବି, ମୁଁ ଯିବି। ଶେଷ ଭଲ ନଥିଲେ ରକ୍ଷା ପାଇଲି। ଆଉ ହେଇକି 2 ବର୍ଷ ତଳେ ଶ୍ରୀଲଙ୍କାରେ ସମାନ ଉତ୍ଥାନ ପର୍ବରେ ବମ୍ ବ୍ଲାଷ୍ଟ ହେଲା ଚର୍ଚ୍ଚରେ, ମନେ ଅଛି? ସେଟା ସେ ଛବି ଦେଖିଲେ ଯୀଶୁ ଖ୍ରୀଷ୍ଟଙ୍କର ଷ୍ଟାଚ୍ୟୁ, ହ୍ୱାଇଟ କଲର ଷ୍ଟାଚ୍ୟୁରେ ପୁରା ବ୍ଲଡ ଥିଲା। ସେଟା ଫଟୋ ଅଛି ମୋ ପାଖରେ। ବହୁତ କଷ୍ଟ ଲାଗିଲା। ଏମିତି ଜଣା ପଡୁଛି ସେ ପ୍ରତିମା ଯୀଶୁଙ୍କର ଷ୍ଟାଚ୍ୟୁ ଉପରେ ବ୍ଲଡ ଦେଖିଲେ କେମିତି ଲାଗୁଛି, ମାନେ ଯୀଶୁ ଆମ ପାଇଁ ବ୍ଲଡ ଦେଲେ, ପ୍ରଭୁଙ୍କ ଲୋକମାନେ ମଧ୍ୟ ଯୀଶୁଙ୍କ ପାଇଁ ବ୍ଲଡ ଦେଲେ ପରି ଲାଗୁଛି। ସାକ୍ରିଫାଇସ, କ୍ରୁଶ ମାନେ ଏଇଟା। ତ ସେ ଯୋଉ କଣ ମାନେ ସେଇଦିନ ଯେଉଁମାନେ ଚର୍ଚ୍ଚକୁ ଯାଇନଥିବେ, ଟିଭି ପାଖରେ ବସିଥିବେ, ସେମାନେ କଣ ଭାବୁଥିବେ? ଯାହା ହଉ ଆଜି ନ ଯିବାଟା ଭଲ ହେଲା ପ୍ରଭୁଙ୍କ ଦୟାରେ ବୋଲି ଭାବୁଥିବେ। ମୁଁ ଆଗରୁ ଜାଣୁଥିଲି ପ୍ରଭୁ ମନା କଲେ ଯିବାକୁ, ଚର୍ଚ୍ଚକୁ ଯିବା ପାଇଁ ପ୍ରଭୁ ମନା କଲେ। ଲୋକମାନଙ୍କର ସାକ୍ଷ୍ୟ ଗୁଡ଼ିକ ଶୁଣ ଭଲରେ, ବିଚିତ୍ର ଏମିତି ଥିବ। ରିସ୍କ ନେବେ ନାହିଁ କି? ପିତର ଭାବୁଥିଲେ ନାହିଁ ମୁଁ ଦୂରେ ଥିବି, ପାଖରେ ଥିବେ ତାଙ୍କ ସହିତ ତାଙ୍କୁ ଅଧା କଡରା ମାଡ଼, ମତେ ମଧ୍ୟ ମାରି ପକାଇବେ, କିଏ ଜାଣେ, ରିସ୍କ କିଏ ନେବ, ଆଉ ଦୂରରେ ଥିବି। ଆଉ କାହା ସହିତ ବସିଲେ? ସୈନିକ ମାନଙ୍କ ସହିତ। ଆରେ ଯୀଶୁ ଖ୍ରୀଷ୍ଟଙ୍କର ଦଳରେ ଥିବା ଲୋକ ତୁମେ ହଠାତ୍ ଉଠିକି କୋ ଅନ୍ୟ ଦଳରେ କେମିତି ବସି ପାରୁଛ କୁହ ତ ଟିକେ? ଡବଲ ଡ୍ରାମା କାହିଁକି, କେମିତି ଖେଳି ପାରୁଛ, କେମିତି ମନ ଲାଗୁଛି କୁହ? ଏବେ ମୁଁ ଅଛି ଆପଣ ମାନଙ୍କ ସାଧୁ ମାନଙ୍କ ସହିତ ବସି ଖାଇ ଖିଆ ପିଆ ଅଛି, ହଠାତ୍ ସକାଳକୁ ମଦୁଆ ଲୋକମାନଙ୍କ ସହିତ ବସିକି ବାର ରେଷ୍ଟୁରାଣ୍ଟରେ ମଦ ପିଉଥିବେ, କେମିତି ଲାଗିବ କୁହ? ପାରି ହେବ କି ସେମିତି କୁହ, ସତରେ କୁହନ୍ତୁ। ଗନ୍ଧିଆ ଲାଗିବ ନାହିଁ? ଥରେ ଗୋଟେ ଫ୍ୟାମିଲି ସହିତ ଗୋଟେ ବହୁତ ଭୋକ ଲାଗୁଥିଲା, 3ଟା ହେଇଗଲା, କୋଉ ହୋଟେଲ ମିଳୁନି। ଗୋଟେ ହୋଟେଲ ଦେଖିଲୁ ଆମେ, ଭିତରେ ଗଲା ବେଳକୁ ଫ୍ୟାମିଲି ରେଷ୍ଟୁରାଣ୍ଟ ବୋଲି ଲେଖା ଥିଲା। ଦେଖିଲା ବେଳକୁ ସବୁ ଟେବଲ ଉପରେ ମଦ ବଟଲ ଥିଲା। ଏତେ ଭୋକରେ ବି ଆମେ ବାହାରକୁ ପଳେଇ ଆସିଲୁ। ତ ସେମାନେ ଡାକୁଛନ୍ତି, ନାଇଁ ନାଇଁ ସାର୍, ଡାକ ଆସନ୍ତୁ ଆସନ୍ତୁ, କ୍ଲିନ୍ କରିଦେବି ବୋଲते। ବ୍ରହ୍ମପୁର ପାଖରେ ଏକା, ସେ କନ୍ଧମାଳ ଯିବା ରାସ୍ତାରେ ଗୋଟେ ହୋଟେଲରେ ମୁଁ ମୋର ଫ୍ୟାମିଲି ସହିତ। ମାନେ ଫ୍ୟାମିଲି ରେଷ୍ଟୁରାଣ୍ଟ ଲେଖିକି ଏତେ ଇନଡିସେଣ୍ଟ କେମିତି ଅଛନ୍ତି ଏମାନେ? ଖାନା ଖାଇ ତ ଖାଇ ଦେଇ ହେବ, ମଦ ବୋଟଲ କଣ କ୍ଲିନ୍ କରିଦେଲେ ଅଲଗା ଟି ବସିକି ତ ଖାଇ ଦେଇ ହେବ। ଆମେ ମଦ ପିଉଛୁ କି ଯେ ନା, କିନ୍ତୁ ଆମର ମନ ଦେଖ କିନ୍ତୁ ମାନିଲା ନାହିଁ। ଆଉ ଆମେ ପିଉନୁ, କିନ୍ତୁ ଆମ ଚାରିଆଣେ ଯୋଉମାନେ ପିଉଛନ୍ତି ସେମାନଙ୍କୁ ମଝିରେ ବସିକି ଆମେ କେମିତି ଖାଇପାରିବୁ? ହାଉ ଯାଉ ଯାଉ ଜଣା ପଡୁଛି ଏତେ ମନ୍ଦ ଆତ୍ମା ଭର୍ତ୍ତି ଥିଲେ ସେଠି। ଆଉ ଜଗଦଲପୁରରେ ବି ସେମିତି। ଜଗଦଲପୁର ଯୋଉ ହୋଟେଲକୁ ଯାଉ, ଏଠି ନର୍ମାଲ ହୋଟେଲ ହଉ, ଫ୍ୟାମିଲି ହୋଟେଲ ହଉ, ଯୋଉଠି ସାଇଡକୁ ମଦ ବି ଆଣିକି ନର୍ମାଲ ସେଠି, ମାନେ ମଦ ଗୋଟେ ଲୁଚିକି ପିଇବାର ଇନଡିସେଣ୍ଟ ଥିବ, ଲେଡିସ୍ ଅଛନ୍ତି, ପିଲାମାନେ ଅଛନ୍ତି, ଭଲ ନଥିବ ବୋଲି ପୁରୁଷ ମାନେ ଭାବିବାର ମାଇଣ୍ଡ ବି ନାହିଁ ସେମାନଙ୍କୁ। ଟିକେ ଦେଖ କେତେ ଦରିଦ୍ର ନଥିଲେ କେମିତି। ଏଟା କଣ? ଏଟା ମୋର କହିବା ଉଦ୍ଦେଶ୍ୟ କଣ? ମାନେ ଆମର ସହଭାଗିତା, ଆମର ସର୍କିଲ, ଭଲ ଲୋକ ସହିତ ରହିବ, ମନ୍ଦ ଲୋକ ମନ୍ଦ ସହିତ ରହିବ। ତୁମେ ଭଲ ମନ୍ଦ ଦିଟାକୁ କେମିତି ଆଡଜଷ୍ଟ କରିପାରୁଛ? ଏଡେ "Praise Lord, praise Lord, amen, hallelujah" ହଉଥିବ, ସିଆଡେ ଯାଇକି ମଦୁଆ ମାନଙ୍କର ସଭାରେ ଯାଇକି ବସି ପଡୁଥିବ, ଦୁନିଆର କଥା କହୁଥିବ, ଆକୁ ତାକୁ କମେଣ୍ଟ ମାରୁଥିବ, ଏ ଲେଡିସ୍ କୁ ସେ ଲେଡିସ୍ କୁ। କ୍ରୁଶ ପାଖରେ ତମର ପରି ଲୋକମାନେ ବି ଥିଲେ, ଆମର ପରି ଲୋକ ବି ଥିଲେ, ଏମିତି ଟାଇପରେ। ଆହୁରି ସେମାନେ ଚିହ୍ନି ଦେଲେ, ଏ କଣ ଆମ ପାଖରେ ବସିଛି, ତୁମେ ଯୀଶୁଙ୍କର ଶିଷ୍ୟ ପରା। ଆରେ କେଡେ ଭାଗ୍ୟର କଥା, ଲୋକମାନେ ଚିହ୍ନୁଛନ୍ତି ଯୀଶୁଙ୍କର ପାର୍ଟି ଏଟା ବୋଲି। ହେଲେ ଇଏ କଣ କହୁଛି ନା, promise, mother promise, father promise, ତାଙ୍କୁ ଜାଣିନି, ମୁଁ ଶୁଣିଛି ଖାଲି ତାଙ୍କର ନା। ଯୀଶୁଙ୍କ ପାଇଁ ସାକ୍ଷ୍ୟ କହିବାର ସୁଯୋଗ ମିଳିଲେ ବି ଠିଆ ହେଇପାରୁନାହାନ୍ତି। ଦେଖ, କହି ଜାଣି ପାରିଲ ନାହିଁ। ହଁ ଯେ ଧରି ଦେଇକି ତାଙ୍କୁ ଧରିକି ତାଙ୍କୁ ହାତ ଗୋଡ ବାନ୍ଧିକି ଦେଇକି ଘୋଷାଡି ନେଲେ ଯେ ତମର କଣ ଅନ୍ୟାୟ କରିଦେଲେ? କୋଉଟା ଅନ୍ୟାୟ କରିଦେଲେ କୁହ ତ? ତମର ସୈନିକଙ୍କର କାନ ସେ ସୁସ୍ଥ କଲେ ପରା, ଜଣେ ସୈନିକଙ୍କର ଦାସ ସେ ରୋଗରେ ଥିଲା ବେଳକୁ ସୁସ୍ଥ କଲେ ପରା, ତମର କଣ ଅନ୍ୟାୟ କରିଦେଲେ କହିପାରିଲ ନାହିଁ ତୁମେ ଯୀଶୁଙ୍କର ସପକ୍ଷରେ। କି ଲୋକ ବାହାରିଲେ, କି ଭକ୍ତ ମାନେ ବାହାରିଲେ ଦେଖ। ଖାଲି ବ୍ୟବହାର କରି ଖାଇ ଜାଣିବେ, ଯୀଶୁଙ୍କ ପାଇଁ ରିସ୍କ ନେଇକି ଛିଡା ହିଁ ଜାଣି ପାରିବେ ନାହିଁ। କାହିଁକି ଖ୍ରୀଷ୍ଟିଆନ ହେଇଛନ୍ତି? ହିନ୍ଦୁ ହେଇକି ବଞ୍ଚନ୍ତୁ। ବେକାରରେ କାହିଁକି ଯୀଶୁଙ୍କର ନାମ ଅପମାନ? ଏମିତି ଲୋକମାନେ ଡବଲ ଡ୍ରାମା ଖେଳିବେ। ଆହୁରି କିଏ? ଆହୁରି ବାକି ଶିଷ୍ୟମାନେ ବି ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଧରିବାକୁ ଆସିଲେ, ସୈନିକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଧରି ଦେବା ସାଙ୍ଗେ ସାଙ୍ଗେ ସବୁ ଶିଷ୍ୟମାନେ ପଳାଇଲେ। ମୁଁ ଖୁସି ହୁଏ କୋଉଟା ପାଇଁ? ମାନେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ରାଗି ନାହାନ୍ତି। ମୁଁ ଏତେ ରାଗିକି କହୁଛି ଯେ ଯୀଶୁ ତ ମୋର ପରି ନୁହନ୍ତି ନା, ମୁଁ ଯୀଶୁଙ୍କ ପରି ହେବାର ଅଛି, ଟ୍ରାଏ କରୁଛି। ଯୀଶୁ ରାଗି ନାହାନ୍ତି କଣ ପାଇଁ? ମାନେ ଯୀଶୁ ଜାଣିଛନ୍ତି ଏମାନେ ଏପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇନାହାନ୍ତି, ତେଣୁକରି ରିସ୍କ ନେଇ ଜାଣି ପାରୁନାହାନ୍ତି, କୋଉଠି ଠିଆ ହେବାର ଜାଣି ପାରୁନାହାନ୍ତି, କୋଉଠି ସମର୍ପିତ ହେବାର ଜାଣି ପାରୁନାହାନ୍ତି, କୋଉଟାକୁ ସହି ଯିବାର ଜାଣି ପାରୁନାହାନ୍ତି। ହଉ, ଏମାନଙ୍କର ଦୋଷ ନାହିଁ। ପବିତ୍ର ଆତ୍ମା ପାଇଲେ ତୁମେ ଶକ୍ତି ପାଇବ ବୋଲି ପ୍ରଭୁ ବୁଝାଇଲେ ପରେ। ଏଟା ହେଲା ବଡ କଥା। ଆମ ଜୀବନ ଯଦି ଏତିକି ଦୁର୍ବଳତା ଅଛି ଆଜ୍ଞା, ମନେ ରଖନ୍ତୁ, ପବିତ୍ର ଆତ୍ମା ପାଅ, ରିସ୍କ ନେଇ ଜାଣିବୁ, ସହି ଜାଣିବୁ, ଜୟ କରି ଜାଣିବୁ, ଜୟ ଲାଭ କରି ଜାଣିବୁ, ଆଗକୁ ଯିବାକୁ ଜାଣିବୁ। ଶିଷ୍ୟମାନଙ୍କ ଭିତରେ ସମସ୍ତେ, ପିତରଙ୍କ ଠାରେ ଗୋଟେ ଦୁର୍ବଳତା ଥିଲା, ଯୋହନଙ୍କ ଠାରେ ଗୋଟେ ଦୁର୍ବଳତା ଥିଲା, ଥମାସଙ୍କ ଦୁର୍ବଳତା ଆପଣ ଜାଣିଛନ୍ତି, ଅବିଶ୍ୱାସ ବେଶୀ, ଆଖିରେ ଦେଖିଲେ ବି ବିଶ୍ୱାସ କରିବେ ନାହିଁ, ସେ ବି ରିସ୍କ ନେଇ ଜାଣିବେ ନାହିଁ। ଫିଲିପଙ୍କ ଠାରେ ଗୋଟେ ଦୁର୍ବଳତା ଅଛି। ଆଉ ଜଣେ ଅଛନ୍ତି। ଏ ଶିଷ୍ୟମାନଙ୍କର ସବୁ ଦୁର୍ବଳତା ସବୁ ଥିଲା। ଦୁର୍ବଳତା ଥାଇକି ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବାଛି ନେଲେ। ଆଜ୍ଞା, ଆମେ ଯୋଗ୍ୟ ବୋଲି ଆମକୁ ପ୍ରଭୁ ବାଛି ନାହାନ୍ତି ସେବା ପାଇଁ। ଆମେ ସବୁଠି ଠିକ ଠାକ ବୋଲି ପ୍ରଭୁ ବାଛି ନାହାନ୍ତି ଆଜ୍ଞା। ଆମେ ବଡ ପବିତ୍ର ବୋଲି ବାଛି ନାହାନ୍ତି ଆଜ୍ଞା। ଆମେ ମୂର୍ଖ, ଆମେ ନଗଣ୍ୟ, ଆମେ ବୁଦ୍ଧିହୀନ, ଆମେ ଦୁର୍ବଳ, ଏସବୁ ଜାଣିକି ପ୍ରଭୁ ବାଛି ନେଲେ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 26 ପଦ ଟିକେ ପଢନ୍ତୁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 26 ପଦ। କାରଣ ହେ ଭାଇମାନେ, ତୁମ୍ଭମାନଙ୍କର ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ଓ ଅନେକ କୁଳୀନ ଆହୁତ ହୋଇନାହାନ୍ତି। ପଢ ପଢ ମାମା। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ସାମରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ପଢ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। କିନ୍ତୁ ହାଲେଲୁୟା। ବାସ୍ ବାସ୍ ବାସ୍, ହାଲେଲୁୟା। ଯେପରିକି ସମସ୍ତେ ପରମେଶ୍ୱରଙ୍କ ଠାରେ ଦର୍ପ କରିବେ, ନିଜର ଏଜୁକେସନରେ, ନିଜର ଟ୍ୟାଲେଣ୍ଟରେ, ନିଜର କଣ୍ଠରେ, ନିଜର ଷ୍ଟାଇଲରେ, ନିଜର କ୍ୱାଲିଫିକେସନରେ ଦର୍ପ ନ କରନ୍ତୁ ବୋଲି ଦୁର୍ବଳ ଲୋକମାନ, ସରି, ମୂର୍ଖ ଲୋକମାନଙ୍କୁ, ଦୁର୍ବଳ ଲୋକମାନଙ୍କୁ, ନୀଚ ଲୋକମାନଙ୍କୁ, ତୁଚ୍ଛ ଲୋକମାନଙ୍କୁ, ନଗଣ୍ୟ ଲୋକମାନଙ୍କୁ। 5ଟା କ୍ୱାଲିଫିକେସନ। ଆଜି ମୁଁ ସେବା କରୁଛି ମାନେ କୋଉଟା ପାଇଁ? ପ୍ରଭୁ ମତେ ମୂର୍ଖ ଦେଖିଲେ, ପ୍ରଭୁ ମତେ ଦୁର୍ବଳ ଦେଖିଲେ, ପ୍ରଭୁ ମତେ ନୀଚ ବୋଲି ଦେଖିଲେ, ପ୍ରଭୁ ମତେ ତୁଚ୍ଛୀକୃତ ବୋଲି ଦେଖିଲେ, ପ୍ରଭୁ ମତେ ନଗଣ୍ୟ ବୋଲି ଦେଖିଲେ, ଆଉ କହିଲେ ତୁ ଯଦି ସେବା କରିବୁ ତୁ ଗର୍ବ କରିବାର ଚାନ୍ସ ନଥିବ, ତୁ ଆ। ତ ଯେତେବେଳେ ମୁଁ ଭାବି ଲୋକମାନେ କହିବେ ଭୟଙ୍କର ଆଜ୍ଞା କି କଥା କହୁଛନ୍ତି, କେତେ ପଢିଥିବେ, ଡିଗ୍ରୀ ପଢିଥିବେ କି ଆପଣ ବୋଲିଲା ବେଳକୁ ମୁଁ ଜାଣିଛି ମୁଁ ସପ୍ତମ ପଢିଛି। ମୁଁ ପ୍ରଭୁ କହିବି ନା ପ୍ରଭୁ ମୁଁ ଜାଣିଛି, ମୁଁ ଗର୍ବ କରିବାର ଚାନ୍ସ କା ନାହିଁ। ଲୋକମାନେ ପଚାରନ୍ତି କୋଉଠି କୋଉ ବାଇବଲ କଲେଜ ପଢିଛନ୍ତି ଆଜ୍ଞା, ଆମ ପିଲାମାନଙ୍କୁ ବି ପଠାଏ। ମୁଁ କହିଲି କୋଉ ବାଇବଲ କଲେଜ ପଢିନି, ପ୍ରଭୁଙ୍କର ଦାସମାନଙ୍କର ପାଦ ପାଖରେ ଶିଖିଛି। ହଁ କି ହଁ, ଏବେ ଏବେ ଗୌରବ କାହାକୁ ଗଲା? ଯଦି ବଡ ବାଇବଲ କଲେଜରେ ପଢିଥାନ୍ତି ତ ସେ ନାଁ କହିଥାନ୍ତି, ସେ ଅମକ ବାଇବଲ କଲେଜ ଜାଗା ତମେ ବି ଯାଅ। କେତେ ପଢିଛ ବୋଲି ନାଇଁ ଆଜ୍ଞା ମୁଁ MA PhD କଲି ବୋଲି କହିଲେ କଣ କହିଥାନ୍ତେ? ହେଲେ ଏମିତି ସେବା କରିବା ପାଇଁ, ଏମିତି ବାକ୍ୟ ପ୍ରଚାର କରିବା ପାଇଁ କେଜାଣି MA MTH PhD କରିବାଟା ଠିକ ଥିବ, ଆମ ପିଲାକୁ ବି ପଠାଇବି ସେ ବାଇବଲ କଲେଜ ଭାବିବେ କି ନାହିଁ? ପରମେଶ୍ୱର ଗୌରବାନ୍ବିତ ହୁଅନ୍ତୁ। କଥା କଣ ମାନେ ଶିଷ୍ୟମାନେ ସବୁ ଛାଡି ଦେଇଥିଲେ ପ୍ରଭୁଙ୍କୁ, ରିସ୍କ ନେଇ ପାରିଲେନି। କାରଣ କଣ ମାନେ ହୋଲି ସ୍ପିରିଟ ପାଇନାହାନ୍ତି। ସେଥିପାଇଁ ଯୀଶୁ ସହିଲେ ସେମାନଙ୍କୁ, ସେମାନଙ୍କୁ ପରେ ଅନୁଯୋଗ ଦେଲେ, ସେମାନଙ୍କୁ ଗାଳି କଲେ, କିନ୍ତୁ ସେମାନଙ୍କୁ ଛାଡି ଦେଇନାହାନ୍ତି। କାରଣ ପ୍ରଭୁ ନିଜେ ବାଛିଲେ ଏମାନଙ୍କୁ, ଏମାନଙ୍କର ଦୁର୍ବଳତା ସବୁ ଦେଖିକି ବି ବାଛିଲେ, ମନୋନୀତ ଥିଲେ, ସେଥିପାଇଁ ପ୍ରଭୁ ଆଡଜଷ୍ଟ ହେଲେ। ଆଉ ମନୋନୀତ ଦଳରେ ଥିଲେ ବୋଲି, ପିତର ମନୋନୀତ ଦଳରେ ଥିଲେ ବୋଲି ସେ ଖସିଗଲା ପରେ ବି ପ୍ରଭୁ ତାଙ୍କୁ ଧରି ଆଣିଲେ, ଟାଣି ଆଣିଲେ। ପରେ ମୁଁ କହିଲି ବହୁତ ଥର ଆପଣମାନଙ୍କୁ, ଯୀଶୁ ଖ୍ରୀଷ୍ଟ ପିତରଙ୍କ ପାଇଁ ପ୍ରାର୍ଥନା କଲେ, ଯିହୁଦାଙ୍କ ପାଇଁ ପ୍ରାର୍ଥନା କଲେ ନାହିଁ। ଯିହୁଦା ମନୋନୀତ ଦଳରେ ନଥିଲେ, ପିତର ମନୋନୀତ ଦଳରେ ଥିଲେ। ବହୁତ ଖ୍ରୀଷ୍ଟିଆନ ମାନେ ବି ଏମିତି ପିତର ଯିହୁଦାଙ୍କ ପରି ଗୋଟିଏ ଦଳରେ ଅଛନ୍ତି, କିନ୍ତୁ କେତେ ଲୋକ ମନୋନୀତ ଅଛନ୍ତି, କେତେ ଲୋକ ମନୋନୀତ ହେଇନାହାନ୍ତି। ଯେଉଁମାନେ ମନୋନୀତ ହେଇନାହାନ୍ତି ସେମାନେ ଦିନେ ଖସି ତ ଯିବେ ଆଉଟ। ଆଉ ଯେଉଁମାନେ ମନୋନୀତ ଅଛନ୍ତି ଆଜ୍ଞା ପ୍ରଭୁଙ୍କର ନାମର ଗୌରବ ହେଉ, ସେମାନେ ଖସିଗଲେ ବି ପ୍ରଭୁ ଧରି ଆଣିବେ ସେମାନଙ୍କୁ। ଯାହା ହେଉ ମନୋନୀତ ଦଳରେ ଥାଉ, ଆମେ ଦୁର୍ବଳ ହେଇକି ବି ପ୍ରଭୁ ଟାଣି ଖସିଥିବା ଲୋକଙ୍କୁ ଟାଣି ଜାଣିବେ ପ୍ରଭୁ। ଆଉ କଣ କହିବି, ହେରୋଦଙ୍କ ପାଖରେ ଅଧିକାର ଥିଲା ଯୀଶୁଙ୍କର ସପକ୍ଷରେ ଠିଆ ହେଇକି କେସ୍ କାଟିଦେବାର ଅଧିକାର ଥିଲା। ସେଥିପାଇଁ ପିଲାତ କଣ କଲେ, ହେରୋଦଙ୍କ ପାଖକୁ ନେଇଯାଉ ବୋଲାରୁ। ଏଟା ମୋର ମତେ କି ଟେନସନ, ଏଟା ଏ ରିଲିଜିୟସ ଟେନସନ ମତେ କାହିଁକି? ମୁଁ ସିଭିଲ କେସ୍ ଦେଖିଥାନ୍ତି ଓ ପଲିଟିକାଲ କେସ୍ ଦେଖିଥାନ୍ତି, ଏଟା ତୁମର ରିଲିଜିୟସ କେସ୍, ତୁମର ବ୍ୟବସ୍ଥା କଣ ଅଛି ବୋଲି କହୁଛ ପରା ତମେମାନେ। ଦେଖ ତୁମମାନେ ବୁଝେନି ଯେ ତୁମର ରାଜା କାହିଁ ତାଙ୍କ ପାଖକୁ ନେଉନାହାନ୍ତି ବୋଲି ପିଲାତ ପଠେଇ ଦେଲାରୁ ସୁଯୋଗ ମିଳିଲା କି ନାହିଁ ହେରୋଦଙ୍କୁ ଟିକେ ସପୋର୍ଟ କରିଥାନ୍ତା ଯୀଶୁଙ୍କୁ ନା। ସେ କଣ କରିଲା, ପୁଣି ଯୀଶୁଙ୍କର ପ୍ରୋବ୍ଲେମ ଶୁଣିଲାନି, ଯୀଶୁଙ୍କର କଷ୍ଟ ଶୁଣିଲାନି, ଯୀଶୁଙ୍କ ଉପରେ ଲଗାଇଥିବା କେସ୍ କଣ ସେ ଶୁଣିଲାନି। ସେ ଗୋଟେ ଦେଖିଲା, ଆଜ୍ଞା ଆଜ୍ଞା, ସରି ଆଜ୍ଞା, ଆପଣଙ୍କୁ ମିଟିଂ ଯିବାର ଥିଲା, ମୁଁ ଯାଇପାରିଲିନି। ଆପଣ ବହୁତ ମିରାକଲ କରୁଛନ୍ତି ବୋଲି ଶୁଣିଲି ଆଉ ମୁଁ ମତେ ଟାଇମ୍ ନାହିଁ, ଜାଣିଛନ୍ତି ମୁଁ ବିଜି ପର୍ସନ ନାଇଁ କି। ଯାହା ଆପଣ ଭଲ ଆସିଲେ। ଆରେ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରି ଦେଖେ ତୁମର। ଆରେ ଆରେ, ମୋ ମିସେସ୍ କୁ ଡାକି ଆଣ। ସେ ଆସ, ପ୍ରଭୁ କଣ ଗୋଟେ ଆଶ୍ଚର୍ଯ୍ୟ କର୍ମ କରି ଦେଖିବା। ଯୀଶୁଙ୍କୁ ତୁମେ ମିମିକ୍ରି ଆର୍ଟିଷ୍ଟ କରିଲ କି? ଜୋକର କରିଲ କି? ତୁମର ବାହାଘରକୁ ମ୍ୟାଜିସିଆନ କରିକି ଡାକିଲ କି? ଯାଦୁଗର ପରି ବୁକ୍ କରିଲ କି ତାଙ୍କୁ? ଆଜି ଟିମ୍, ମ୍ୟୁଜିକ ଟିମ୍ ବାଲା ବୁକ୍ କରିବେନି କି ବାହାଘରକୁ? ହେରୋଦ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଏଣ୍ଟରଟେନମେଣ୍ଟ ଖୋଜିଲା। ଆଜି ଅନେକ ଯୁବା ଯୁବତୀ ମାନଙ୍କୁ ଚର୍ଚ୍ଚରେ ଏଣ୍ଟରଟେନମେଣ୍ଟ ଦରକାର। ଆଜ୍ଞା, ଆପଣଙ୍କର ଚର୍ଚ୍ଚରେ ୟୁଥ ଆକ୍ଟିଭିଟି କିଛି ନାହିଁ ଜଣା ପଡୁଛି। ପିଲାମାନଙ୍କୁ ଟିକେ ଡ୍ରାମା ଫ୍ରାମା, ସ୍କିଟ୍ ଫିଟ୍, ନାଚ ନଚି ଟିକେ କଲେ ଟିକେ ହେଇଥାନ୍ତା ନା, ପିଲାମାନେ ଟିକେ ଆକର୍ଷଣ ହେଇକି ଆସିଥାନ୍ତେ। ହଉ, ଠିକ ଅଛି, ସେଟା କରିବାଟା ଭୁଲ ନାହିଁ ଯେ। ସେମିତି କଲେ ପିଲାମାନେ ସେଟା ପାଇଁ ରହିକି ବାକି ବେଳକୁ ପଳାଉଛନ୍ତି ପରା। ହେରୋଦର ଦଳ କେତେ ଲୋକ ଅଛନ୍ତି? ଖାଲି ଯୁବା ଯୁବତୀ କଥା କହୁନି, ବାକି ଲୋକମାନେ ବି ଏଣ୍ଟରଟେନମେଣ୍ଟ ଦରକାର। ଗୀତ ଗାଇବା ପର୍ଯ୍ୟନ୍ତ ଥିବେ, ତାପରେ ପଳାଇବେ। ମ୍ୟୁଜିକ ବଜାଇବା ଯାଇଥିବେ, ତାପରେ ପଳାଇବେ। ହଁ, ଆଉ କେତେ ଲୋକ କଣ ପାଇଁ କହିଲି ନାଇଁ କି, ପ୍ରଭୁଙ୍କୁ ୟୁଜ କରିବା ପାଇଁ। କେତେ ଜଣଙ୍କୁ ଆଶ୍ଚର୍ଯ୍ୟ କର୍ମ ଦରକାର, ସୁସ୍ଥତା ଦରକାର ବୋଲି ଆସିଲେ, ମନା ନାହିଁ। କିନ୍ତୁ ବାକ୍ୟ ବି ଶୁଣ। କିନ୍ତୁ ହେରୋଦର ପ୍ରୋବ୍ଲେମ କଣ? ହେରୋଦର କିଛି ପେଟ ବଥା ନଥିଲା, ଅଣ୍ଟା ବଥା ନଥିଲା, ତାର କ୍ୟାନ୍ସର ନଥିଲା କି ଯୀଶୁଙ୍କୁ ପ୍ରଭୁ ଟିକେ ଆଶ୍ଚର୍ଯ୍ୟ କର୍ମ କରିଦିଅ, ପ୍ରଭୁ ଛୁଇଁ ଦିଅ, ଏଟା ନାହିଁ। ଯୀଶୁ ଆଶ୍ଚର୍ଯ୍ୟ କର୍ମ କଲେ ସେ ଦେଖିଥାନ୍ତେ, ଟିକେ ଟିକେ ଏଣ୍ଟରଟେନମେଣ୍ଟ ହେଇଥାନ୍ତେ, ଟିକେ ମଜା ଲାଗିଥାନ୍ତା, ଟିକେ ଏମିତି ଗୋଟେ ହେଇଛି କି ନା। ବାଉ କେତେ ଲୋକ କଣ ପାଇଁ ହିଲିଂ ସଭାକୁ ଯାଆନ୍ତି? ସେମାନଙ୍କ ଦେହ କିଛି ଖରାପ ନାହିଁ, ଠିକ ଅଛି, ଖାଲି ଦେଖିବାକୁ ମଜା ଲାଗେ। ହେଲା କି ଦେଖ ଟିକେ, ହେଲା କି ଦେଖିବା, ହେଲା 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 ହେଲା, ହଁ ଯାଅ, ହେଲା ହେଇନାହିଁ, ହଁ ଜାଣିଛି, ନାଟକ କରୁଛନ୍ତି। ତ ଦେଖିବା ପାଇଁ ଯାଉଛ କି ନା ପାଇବା ପାଇଁ ଯାଉଛ କି? ଫାଲତୁ ଲୋକମାନେ ତିଆରି ହେଇଗଲେ ଖ୍ରୀଷ୍ଟିଆନ ମାନେ। ଏମାନେ ଯିବେ କି ସ୍ୱର୍ଗକୁ? ହଉ, ଟିକେ ନେଗେଟିଭ ବେଶୀ ହେଇଗଲା, ପଜିଟିଭକୁ ଆସିବା। ପିତର ମନ ପରିବର୍ତ୍ତନ କଲେ, ଅନୁତାପ କଲେ। ପ୍ରେଜ ଦ ଲର୍ଡ। ହଁ, କେମିତି କଲେ? କୁକୁଡ଼ା ତାର କାମ ସେ କରଲା, ବାସ୍ ଆକୁ ମନ ପରିବର୍ତ୍ତନ ହେଇଗଲା। ଆମର କାମ ଆମେ କଲେ ହେଇଯିବ ମନ ପରିବର୍ତ୍ତନ। କୁକୁଡ଼ା ପ୍ରଚାର କରିବା ଦରକାର ନାହିଁ। କକ୍ କର କକ୍ କହିଲା, ବାସ୍ ମନ ପରିବର୍ତ୍ତନ ହେଇଗଲା। ହାଲେଲୁୟା। ଆମେ ଆମର ଦାୟିତ୍ୱ ଆମେ ବିଶ୍ୱସ୍ତ ଭାବରେ ଯଦି କରିଯିବା, ଆମର ଲାଗି ଅନେକଙ୍କୁ ଆମେ ପ୍ରଭୁଙ୍କ ପାଇଁ ପ୍ରଭୁ ଧରିପାରିବେ, ରକ୍ଷା କରିପାରିବେ। Just remain faithful in your business. हमारा जो काम है उसमें विश्वास योग्य बने बस। ପିତରଙ୍କ ମନ ପରିବର୍ତ୍ତନ ଆଣିବା ପାଇଁ କୁକୁଡ଼ା 100 ଥର ଡାକିବା ଦରକାର ପଡିଲା ନାହିଁ, 2 ଥର ଡାକି ଯଥେଷ୍ଟ। ସେ अपना काम किया। क्या काम था उसका बोलो तो? କୁକୁଡ଼ାର କାମ କଣ? କାହିଁକି ସେ କକରକ କରେ? ସେ ଅନ୍ଧାର ବେଳକୁ ଲୋକମାନଙ୍କୁ ଚେତାଇ ଦିଏ, जागो रे बाबा जागो, क्या हो रहा है, सोए पड़े हो लोग यार, उद्धारकर्ता को क्रूस पे चढ़ा रहे हो, तुम लोग सो रहे हो, कुकर कुकर को उठाओ। बोलला ବେଳକୁ କେ ଉଠିଲା କି ନାହିଁ? ପିତର ମାତ୍ର ଉଠିଲା। ପ୍ରେଜ ଦ ଲର୍ଡ। ଗୋଟେ ଗଧ ବିଲିୟମକୁ ପରିବର୍ତ୍ତନ କଲା, ଗୋଟେ ମାଛ ଜୋନସକୁ ପରିବର୍ତ୍ତନ କଲା, ହେଁ, ଗୋଟେ କୁକୁଡ଼ା ପିତରଙ୍କୁ ପରିବର୍ତ୍ତନ କଲା। ଗୋଟେ ପଶୁମାନଙ୍କୁ ବି ପ୍ରଭୁ ଯଦି ବ୍ୟବହାର କରିପାରିବେ, ଆମକୁ ତ ମହା ଆଶ୍ଚର୍ଯ୍ୟ ଭାବେ ବ୍ୟବହାର କରିପାରିବେ ଆହୁରି। ସେଥିରେ ଜଣା ପଡୁଛି, ମନୁଷ୍ୟ हो पशु हो, कुछ फर्क नहीं पड़ता। ये हमारा भाग्य है कि प्रभु ने हमको चुना है उनके महिमा के लिए। ଗର୍ବ କରିବାର ନାହିଁ। ମୁଇ ପରା ବୋଲା, ତୁ କଣ କୁକୁଡ଼ାକୁ ବ୍ୟବହାର କରଲି ବୋଲିବେ ପ୍ରଭୁ। ହଁ, ପ୍ରେଜ ଦ ଲର୍ଡ। ନାଇଁ କି ପିତର ପରିବର୍ତ୍ତନ ହେଲେ କ୍ରୁଶ ପାଖରେ, ବିଳମ୍ବ ହେଲା ନାହିଁ। ଆଉ ଆଶ୍ଚର୍ଯ୍ୟ କଥା କଣ କହିବି, ପିତର ପ୍ରଭୁଙ୍କୁ ଏତେ ଅସ୍ୱୀକାର କଲା ପରେ ମଧ୍ୟ ମନ ପରିବର୍ତ୍ତନ ଯେତେବେଳେ କଲେ, ପ୍ରଭୁ ତାଙ୍କର ସେହି ସ୍ଥାନରେ ରଖିଲେ ତାଙ୍କୁ। ଯେଉଁ ସ୍ଥାନ ଥିଲା ସେ ସ୍ଥାନରୁ ଘୁଞ୍ଚିଲେନି। ଏମିତି ଗୋଟେ କରିଦେଲୁ, ତୋତେ ଅଲଗା ପୋଷ୍ଟ ଦେବି, ଯା, ଡିସମିସ୍। ହଁ, ଡିମୋସନ, ଡିମୋଟ କଲେ ନାହିଁ, ପ୍ରମୋସନ। ଯେଉଁ ସ୍ଥାନ ଥିଲା ତାଙ୍କର, ସେଠିକୁ ଆହୁରି ପ୍ରମୋଟ କଲେ। ମନ ପରିବର୍ତ୍ତନ କର କ୍ରୁଶ ପାଖରେ। ଆସିକି ମନ ପରିବର୍ତ୍ତନ ଯଦି କରିବ, ପ୍ରଭୁଙ୍କର ହୃଦୟରେ ଯେଉଁ ସ୍ଥାନ ଆଗରେ ଥିଲା, ତ ମୋର ପ୍ରତି ସେଇ ସ୍ଥାନ ଇଣ୍ଟାକ୍ଟ ଥିବ। Praise the Lord. ଆଉ କଣ? ପିଲାତଙ୍କର ସ୍ତ୍ରୀ, ସେ କେବେ ଯୀଶୁଙ୍କର ବାକ୍ୟ ଶୁଣିଲେ କି ନାଇଁ କି, କିନ୍ତୁ ଗୋଟେ ସ୍ୱପ୍ନ ଦେଖିଲେ ଆଉ ପିଲାତଙ୍କୁ କହିଲେ, ନା ନା ନା, ତୁମେ ଗୁଡାଏ ବିଚାର କରୁଥିବ ଦୋଷୀମାନଙ୍କର, କିନ୍ତୁ ୟାଙ୍କ ପ୍ରତି ତୁମେ ଅନ୍ୟାୟ କର ନାହିଁ, ଇଏ ଧାର୍ମିକ ବ୍ୟକ୍ତି ଅଟନ୍ତି। ୱାଓ! ଗୋଟେ ବିଜାତୀୟ ସ୍ତ୍ରୀଙ୍କୁ ଜଣା ପଡିଲା ଯୀଶୁ ଖ୍ରୀଷ୍ଟ ଧାର୍ମିକ ଥିଲେ ବୋଲି, ଯିହୁଦୀ ମାନଙ୍କୁ ଜାଣି ପାରିଲେନି। ଦେଖ, ଆଜି ଅନେକ ଅଣଖ୍ରିଷ୍ଟିଆନ ମାନେ ଯୀଶୁଙ୍କୁ ପ୍ରତି ଭଲ ଦୃଷ୍ଟିରେ ଦେଖନ୍ତି। ଅନେକ ମା ଭଉଣୀ ମାନେ ଅଛନ୍ତି, ବହୁତ ରେସପେକ୍ଟ କରନ୍ତି। ମୁଁ ଗୋଟେ ମିଟିଂ ଯାଇଥିଲି, ପାଷ୍ଟର କନଫରେନ୍ସ ଯାଇଥିଲି। ସେଟା ଆକୋମୋଡେସନ କରୁছে ଆରସିଏମ, ରୋମାନ କ୍ୟାଥଲିକ ମାନଙ୍କର କ୍ୟାମ୍ପସରେ ହେଇଥିଲା। ତ ଜାଣିଛନ୍ତି ଆପଣ ମାନେ, ସେ ପାଷ୍ଟର ମାନେ ଲଡୁ ଖାଇ ଖାଇ, ସିଙ୍ଗଡ଼ା ସମୋସା ଖାଇ ଖାଇ ନାଚୁଥିଲେ, କିନ୍ତୁ ସେ କ୍ୟାମ୍ପସରେ ଗୋଟେ ନନ୍, ଗୋଟେ ସିଷ୍ଟର ଆସିକି ଦୂରରେ ଠିଆ ହେଇକି ଆଜ୍ଞା ପ୍ରାର୍ଥନା କରୁଛନ୍ତି ବୋଲି ହାତ ଯୋଡ଼ିକି ପ୍ରାର୍ଥନା କରୁଥିଲେ। ମାନେ ମୁଁ ଦେଖିଲାରେ ଏମାନଙ୍କୁ ଯେତିକି ଭୟ ଅଛି ପ୍ରଭୁଙ୍କର ପ୍ରତି। ଆମେ ବେଶୀ ନାଟକ କରୁ, ପେଣ୍ଟିକୋଷ୍ଟାଲ ବାଲାକୁ ନାହିଁ ବୋଲି। ମୁଁ କ୍ୟାଥଲିକ ମାନଙ୍କୁ ଯେଉଁ ଭୟ ଅଛି ଈଶ୍ୱରଙ୍କ ପାଖରେ, ଆମେ କେମିତି ଥିବା କଥା, ସେ ରେସପେକ୍ଟ। ଦେଖ, ନାଚିବା, ଡେଇଁବା, ପିଇବା, ଖାଇବା, ମିଟିଂ ମାନେ କଣ? ଖାଲି ଇଟିଂ, ସିଙ୍ଗଡ଼ା ସମୋସା ଚାଲିଥିଲା, ତଳେ ପକାଇ ପକାଇ ସବୁ କୁରକୁରେ ବିସ୍କୁଟ ସବୁ। ତ ସେ ସିଷ୍ଟର ମାତ୍ର ଦୂରରେ ଥାଇକି, ବାହାରେ, ମିଟିଂ ଭିତରେ ଆସିଲେ ନାହିଁ, ଜଣେ ଗୀତ ଗାଉଛନ୍ତି, ଜଣେ ପ୍ରାର୍ଥନା କରୁଛନ୍ତି ବୋଲି ବାହାରେ ଥାଇକି ସେ ବି ଗୋଟେ 5 ମିନିଟ 10 ମିନିଟ ସେଠି ରହିଲେ। ଆଉ ଅନ୍ୟମାନଙ୍କୁ ଯେଉଁ ଭୟ ଅଛି ପ୍ରଭୁଙ୍କ ପ୍ରତି, କଣ ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ ଆଜି? ଚପଳ ପିନ୍ଧିକି ଆସିବାର ନାହିଁ ଚର୍ଚ୍ଚକୁ। ଆଚ୍ଛା, ଏତେ ମର୍ଯ୍ୟାଦା ଅଛି ତମର ଜୀବନରେ, ମଦ କାହିଁକି ଛାଡୁନ? ହେଲେ ଚପଲ ଛାଡି ପାରୁଛ ବାହାରେ। ଗୋଟେ ଚର୍ଚ୍ଚକୁ ଯାଇଥିଲି, ଫଟୋ ବି କାଢିବାକୁ ମନା। ଆରେ ବାପରେ, ବାଇବେଲର ନଥିବା ଏତିକି ରୁଲ ପାଳୁଛ ଯେ ବାଇବେଲର ରୁଲ କୁଆଡେ ଗଲା? ଫଟୋ ବି କାଢିବାକୁ ହେବନି। ଆରେ, ଏତେ ପବିତ୍ର, ଫଟୋରେ ହିଁ ପାପ ହେଇଯାଉଛି ନାଇଁ କି? ପୁଡିଆ ଖାଇଲେ ପାପ ହେବନି? ଦାନ୍ତ ଦେଖ ତ। ପିଲାତଙ୍କର ସ୍ତ୍ରୀ, ହାଲେଲୁୟା, ଏମିତି କହିଲେ କଣ? ଏବେ ଆମେ ଯୋଉଟା ପଢିଥିଲୁ, ଚୋର ମାନେ, କ୍ରୁଶ ପାଖରେ ଦୁଇଟି ଚୋର। ପ୍ରଥମ ଚୋରର ପ୍ରାର୍ଥନା ଦେଖ, ଦ୍ୱିତୀୟ ଚୋରର ପ୍ରାର୍ଥନା ଦେଖ। ଦି ଜଣ ବି ପ୍ରାର୍ଥନା କଲେ ପରା, ଦି ଜଣ ଗ୍ରହଣ ଯୋଗ୍ୟ ହେଲେ ନାହିଁ। ପ୍ରଥମ ଚୋର କଣ ପ୍ରାର୍ଥନା କଲା? ପ୍ରଭୁ, ମତେ ରକ୍ଷା କର, ନିଜକୁ ରକ୍ଷା କର, ଏତେ ଟେନସନ କାହିଁକି ତମକୁ? ହଁ, ସମସ୍ତେ କହୁଛନ୍ତି ତୁମେ ଆଶ୍ଚର୍ଯ୍ୟ କର୍ମ କରୁଥିଲ, ଏଟା ସେଟା ବୋଲୁଥିଲ, ଅନ୍ୟମାନଙ୍କୁ ରକ୍ଷା କରୁଥିଲ, ପୁଣି ତମେ କାହିଁକି ଏତେ କାନ୍ଦି ପକାଉଛ? ଏତେ ଡ୍ରାମା କାହିଁକି ପ୍ରଭୁ? କିଛି କରୁନ ତମେ, ଆମକୁ ବି ଟିକେ କରିଦିଅ। ତାପରେ କଣ, ଆମର ଚୋରି କାମ ଆମେ କରିବୁ, ତୁମର ପ୍ରଚାର କାମ ତମେ କରିବ। ଆଉ କେତେ ଜଣଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କଣ କାମ? ମାନେ ସୁସ୍ଥ କରିଦିଅ ପ୍ରଭୁ, ଏ କେସ୍ ରୁ ମୁକ୍ତ ହେଇଯାଉ, ଏ କେସ୍ ଛାଡି ଯାଉ, ଏ ଋଣ ସମସ୍ୟା ଛାଡି ଯାଉ ପ୍ରଭୁ। ତାପରେ କଣ? ଆମେ ମସ୍ତି କରିବୁ ଆଉ ମଜା କରିବୁ। ହଁ, ଦେବୁ ଯେ ଚର୍ଚ୍ଚକୁ ଗୋଟେ 10, 20, 20,000 ଦେଇଦେବୁ ନା ଆଉ ଆମେ ରଖିବୁ କି? ଆମେ ଦେବୁ କିଛି। ଆରେ ପ୍ରଭୁ ରକ୍ଷା କରନ୍ତୁ, ପୁଣି ତାପରେ ଏମାନେ ଆଗର ଜିନ୍ଦଗି ବିତାଇବ ପୁଣି କି। ଦ୍ୱିତୀୟ ଚୋର କଣ କହିଲା? ନା ନା ପ୍ରଭୁ, ମୁଁ ଆଜି ମରିଯିବି ମୁଁ ଜାଣିଛି, କିନ୍ତୁ ମୁଁ ଯେତିକି ଆଜି ଯେଉଁ ଦୁଃଖ ପାଉଛି, ଆଜି ଯେଉଁ ସହୁଛି ପ୍ରଭୁ, ଠିକ ଠିକ, ମୋର ପାଇଁ ଠିକ ଏଟା। ମୁଁ ବହୁତ ଲୋକ ଏମିତି ହିଁ ମାରିଲି, ଏମିତି ଚୋରିଲି, ଚୋରାଇଲି, ଏମିତି ଲୁଟି ଖାଇଲି, ପ୍ରଭୁ, ମୋର ପାଇଁ ଏଟା ଠିକ। କେତେ ମା ଭଉଣୀ ମାନଙ୍କର ଆଖିରେ ଲୁହ ମୋ ଜୀବନ ଅଭିଶାପ ପରି ଆସିଛି, ସେଥିପାଇଁ ଆଜି ମୋର ସ୍ତ୍ରୀ ପିଲାମାନେ ଏମିତି କାନ୍ଦୁଛନ୍ତି। ପ୍ରଭୁ, ଠିକ, ମୋର ପାଇଁ ଠିକ। ପ୍ରଭୁ, ମୋର ମୁଁ କରିବା ପାପ ପାଇଁ ଏ ରୋଗ, ଏ କେସ୍, ଏ ଦଣ୍ଡ, ଏ ମାଡ ମୋର ପାଇଁ ଠିକ। ପ୍ରଭୁ, ଏ ଆକ୍ସିଡେଣ୍ଟ ମୋର ପାଇଁ ଠିକ ପ୍ରଭୁ ବୋଲି ମାନି ନେବାର ଆଜ୍ଞା, ବେଳେ ବେଳେ ସମସ୍ୟାକୁ ଗୋଟେ ଦଣ୍ଡ ରୂପେ ମାନି ନେଇ କ୍ଷମା ମାଗିଦେବ। ପ୍ରଭୁ, ଠିକ କଲ, ଆଉ ଗୋଟେ ଜୋରରେ ବଜାଇଥାନ୍ତ ପ୍ରଭୁ, କମ କରିଦେଲ ଯେ, ଆମର ପାଇଁ ଏଇ ଫଳ ଠିକ ବୋଲି ମାନିଲା ଦ୍ୱିତୀୟ ଚୋର। ଆଉ କଣ କହିଲା? ପ୍ରଭୁ, ଅବସ୍ଥା ଦେଖିଲେ ଆଜି ବଞ୍ଚିବାର ତ ଚାନ୍ସ ଜଣା ପଡୁନି। ହଁ, ତୁମେ ବଞ୍ଚାଇ ପାରିବ। ଯଦି ତୁମେ ବଞ୍ଚାଇଲେ ଆଉ ଏଥର ବୁଦ୍ଧିରେ ବଞ୍ଚିଥାନ୍ତି ପ୍ରଭୁ, କିନ୍ତୁ ନାଇଁ ପ୍ରଭୁ, ଆଉ ସୁଯୋଗ ନାହିଁ ଜଣା ପଡୁଛି। ଗୋଟେ ରିକ୍ୱେଷ୍ଟ କରୁଛି ପ୍ରଭୁ, ଖରାପ ଭାବନି। କଣ ମାନେ ଆଜି ମରିବାର ଗ୍ୟାରେଣ୍ଟି, କିନ୍ତୁ ମୁଁ ଆଖି ବନ୍ଦ କରିକି ବି ଆଖି ଖୋଲିବା ବେଳକୁ ତୁମ ରାଜ୍ୟରେ ଗ୍ରହଣ କରିବ କି? ଏତିକି ରିକ୍ୱେଷ୍ଟ ପ୍ରଭୁ। ହଁ, ସୁଯୋଗ ମିଳିଲେ ତୁମର ପାଇଁ ବଞ୍ଚିବି, ତୁମ ରାଜ୍ୟ ପାଇଁ ବଞ୍ଚିଥାନ୍ତି। ଆଉ ସୁଯୋଗ ନାହିଁ ପ୍ରଭୁ, ସରି, ଜୀବନ ସରିଗଲା ପ୍ରଭୁ। ମୁଁ ମୋର ମୁଣ୍ଡ କାମ କରୁନଥିଲା, ମୁଁ ଚେତା ହେଲା ବେଳକୁ ସରିଗଲା ପ୍ରଭୁ। ୱାନ୍ ରିକ୍ୱେଷ୍ଟ, ତୁମ ରାଜ୍ୟରେ ମତେ ଗ୍ରହଣ କରିବ। ତୁମ ରାଜ୍ୟ ଅଛି ବୋଲି ଜାଣିଛି, ତୁମ ରାଜ୍ୟ ଅଟ ବୋଲି ଜାଣିଛି। ଏମାନେ ମତେ ଲାତ ମାରିକି ବାହାର କରିଦେଲେ ଏ ରାଜ୍ୟରୁ, ତୁମ ରାଜ୍ୟରେ ଗ୍ରହଣ କରିବ କି? ୱାହ, ପ୍ରଥମ ଚୋର ବି ମାଗି ଦେଇଥାନ୍ତା ଆଜ୍ଞା, କଣ ମନ ହେଇଗଲା ସେଠି? ସେ ଚାନ୍ଦା ଦେଲାନି ବୋଲି ପ୍ରଭୁ ତାକୁ ଅସ୍ୱୀକାର କଲେ କି ନାଇଁ? ତ ମାଗିବା ଢଙ୍ଗ ଠିକ ନାହିଁ। ढंग से मांगना सीखिए। ନମ୍ର, ପାପ ସ୍ୱୀକାର କରିକି ନମ୍ର ହେଇକି ଠିକ କରିଲ ପ୍ରଭୁ ବୋଲି କହିବାର କେବେ ଶୁଣିଲ କି? କେବେ ପଢିଲେ କି ସେ ନେହିମିଆଙ୍କର ପ୍ରାର୍ଥନା, ଦାନିଏଲଙ୍କ ପ୍ରାର୍ଥନା? ଦାନିଏଲଙ୍କ ପ୍ରାର୍ଥନା ପଢନ୍ତୁ 9 ଅଧ୍ୟାୟ, ପରେ ପରେ ଆପଣ ଘରେ ଯାଇକି ପଢନ୍ତୁ ଦାନିଏଲ ପୁସ୍ତକର। ସେ କହିଲେ, ଆମ ପ୍ରତି ଯାହା ଘଟିଲା, ଯେଉଁ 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 ଅପମାନିତ ହେଲୁ, ଏଇ ଲଜ୍ଜା ଅବସ୍ଥା ଆମର ପାଇଁ ଠିକ ପ୍ରଭୁ, ତୁମେ ଠିକ କରିଲ, ଠିକ ଥିଲା ଆମର, ଆମେ ଏଟା ପାଇଁ ହିଁ ଯୋଗ୍ୟ ଥିଲୁ ପ୍ରଭୁ। ମାନି ନେବାର ନା। ଆଉ ତାପରେ ଦାନିଏଲ କହିଲେ, ହଉ ପ୍ରଭୁ, ଆଉ ରାଗୁନ ପ୍ରଭୁ, ହେଇଗଲା ନା ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ବୁଦ୍ଧି ଆସିଗଲା ପ୍ରଭୁ, ଆମକୁ ହେଲେ ଏବେ ହେଲେ ଦୟା କର। ମାଗିବାର ଗୋଟେ ଢଙ୍ଗ ତରିକା ଅଛି ଆଜ୍ଞା, ପ୍ରଭୁ ତରଳି ଯିବେ। କ୍ରୁଶର ଦୁଇଟି ଚୋର ଦୁଇ ପ୍ରକାର ଖ୍ରୀଷ୍ଟିଆନକୁ ଦର୍ଶାଏ। ପ୍ରଥମ ଚୋର ଗର୍ବୀ ପ୍ରାର୍ଥନା, କେୟାରଲେସ୍ ପ୍ରାର୍ଥନା, କରିବ ନା ନାଇଁ ଯୀଶୁଙ୍କ ନାମରେ, କର ପରା, ବାଧ୍ୟ କି, ଜବରଦସ୍ତି କି, ପ୍ରଭୁ କଣ ଆମକୁ ଋଣୀ ହେଇଛନ୍ତି କି ଯେ ନ କଲେ କଷ୍ଟ ବୋଲି। ଦ୍ୱିତୀୟ ଚୋର ନମ୍ର ହେଲା, ଆଉ ଦ୍ୱିତୀୟ ଚୋର ଏ କ୍ରୁଶର ଦଣ୍ଡ ଘୁଞ୍ଚି ଯାଉ ବୋଲି ମାଗିଲା ନାହିଁ। ହଁ, ରାତି ସାରା ପିଠି ବଥା ପ୍ରଭୁ ମାରି ମାରିଥିଲେ, ଏ ବ୍ୟଥା ନ ହେଇ ଅଣ୍ଟା ବଥା ସୁସ୍ଥ ହେଇଯାଉ ବୋଲି ମାଗିଲେ ନା, ଆଜି ମରିବି ତୁମ ରାଜ୍ୟରେ ମତେ ଗ୍ରହଣ କର, ତୁମ ରାଜ୍ୟ ଦରକାର ମତେ, I want your kingdom. ତ ପ୍ରଭୁ କଣ କହିଲେ? କେବେର କଥା କଣ, ଆଜି ତୁମେ ମୋ ସହିତ ପାରଦେଶରେ ଥିବ। ପ୍ରେଜ ଲର୍ଡ। ଏଠି ଗୋଟେ କଥା କହିକି ମୁଁ ଶେଷ କରିବି। କାହିଁକି ସେମିତି ପ୍ରଭୁ କହିଲେ? କାହିଁକି ମାନେ ଜୀବନ ସାରା ନା ସେ ବାପ୍ତିସ୍ମ ନେଇଛି, ନା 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 ପବିତ୍ର ଜୀବନ ଯାପନ କରିଛି, ନା ଧାର୍ମିକ ଜୀବନ ଯାପନ କରିଛି, କିନ୍ତୁ ମରିଲା ବେଳେ ଗୋଟେ ଭଲ କାମ କଲା। କଣ ମାନେ ପ୍ରଭୁଙ୍କ ପାଖରୁ କ୍ଷମା ମାଗିଲା। ବହୁତ ଲୋକ କୁହନ୍ତି କ୍ରୁଶର ଚୋର ତ ବାପ୍ତିସ୍ମ ନେଇନି ସ୍ୱର୍ଗ ଗଲା ବୋଲି କହିବେ। ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପୂର୍ବରୁ, ପେଣ୍ଟିକସ୍ ଦିବସ ପୂର୍ବରୁ ବାପ୍ତିସ୍ମର ଏତେ ଗୁରୁତ୍ୱତା ନଥିଲା। ଓକେ, ପରେ ସେ ରୁଲ ଦେଲେ, ପ୍ରେରିତ ମାନଙ୍କର ଶିକ୍ଷାରେ ଗୋଟେ ଆଦେଶ ଥିଲା ବାପ୍ତିସ୍ମ। ଆଉ ଦ୍ୱିତୀୟ କଥା କଣ ମାନେ ବାପ୍ତିସ୍ମ କଣ ପାଇଁ ନିଆଯାଏ? ପ୍ରେରିତ 2:38 ପିତର କହିଲେ ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନିଆଯାଏ। ତ ବାପ୍ତିସ୍ମ ଯେଉଁମାନେ ନେଉଛନ୍ତି ସେମାନେ ଗୋଟେ ପ୍ରମାଣ ପାଉଛନ୍ତି କି ସେମାନେ ପାପ କ୍ଷମା ପାଇଛନ୍ତି ବୋଲି। ଆଚ୍ଛା, ପାପ କ୍ଷମା କିଏ କରିବେ? ଯୀଶୁ ଖ୍ରୀଷ୍ଟ କରିବେ। ତ କ୍ରୁଶ ପାଖରେ ସେ ଦ୍ୱିତୀୟ ଚୋରର ସାଇଡରେ କିଏ ଅଛନ୍ତି? ପାପ କ୍ଷମା କରିପାରିବ ଯୀଶୁ ଡାଇରେକ୍ଟ ଅଛନ୍ତି ସାଇଡରେ। ଆଉ କିଏ ପାଇଁ ତାଙ୍କ ବାପ୍ତିସ୍ମ ଦରକାର? ସେ ତ କ୍ଷମା ମାଗିଦେଲେ ଡାଇରେକ୍ଟ, ତେଣୁକରି ତାଙ୍କୁ ବାପ୍ତିସ୍ମ ଦରକାର ପଡିଲା ନାହିଁ। ଏବେ ଧରନ୍ତୁ ପ୍ରଭୁ ତାଙ୍କୁ କ୍ଷମା କରିଦେଲେ ଆଉ ସେ ମରିଯିବ, ତ ମରିଯାଇକି ସେ ଯେତେବେଳେ ସ୍ୱର୍ଗକୁ ଯିବି ବୋଲିଲା ବେଳକୁ ଦୂତମାନେ ଅଟକାଇ ଦେବେ, ତୁ କିଏ, କାହିଁ ତୋର ନାଁ ତ ଏଇଠି ନାହିଁ, ଜୀବନ ପୁସ୍ତକ ତମର ନାମ ନାହିଁ, ଜାଣୁ ଆମେ ତୁମ ନାଁ ତୁମ କିଏ କହିଲା ବେଳକୁ ତାକୁ ଚିହ୍ନିବେ ନାହିଁ, ଗେଟ୍ ଆଉଟ୍ କରିଦେବେ। ସେଥିପାଇଁ ଯୀଶୁ କଣ କହିଲେ, ତମେ ଗଲେ ପଶାଇବେ ନାହିଁ, ମୋ ସହିତ ତୁମକୁ ନେବି, ମୋ ସହିତ ତୁମେ ପାରଦେଶ ଯିବ। ଯୀଶୁ ଆମର ହାତ ଧରିକି ଗଲେ କୋ ଦୂତ ଅଟକାଇ ପାରିବନି, କୋ ଭୂତ ବି ଅଟକାଇ ପାରିବନି। ଯୀଶୁଙ୍କ ସହିତ ଥିବାର ଆମର ଜୀବନ। ପ୍ରେଜ ଦ ଲର୍ଡ। ତ କେତେ ହେଲା, କଣ କଣ ହେଲା ଚିହ୍ନିଲେ କି? ଲୋକ ସମୂହ ପରି ଅଛନ୍ତି ନା ଯିହୁଦା ଇସ୍କରିୟୋତ ପରି ଅଛନ୍ତି କେତେ ଲୋକ, ନା ପିତରଙ୍କ ପରି ଅଛନ୍ତି ଆଜ୍ଞା, ନା କ୍ରୁଶର ପ୍ରଥମ ଚୋର ପରି ଅଛନ୍ତି, ନା ପିଲାତ ପରି ଅଛନ୍ତି, ନା ହେରୋଦ ପରି ଅଛନ୍ତି। ସେଟା ସବୁ ନେଗେଟିଭ କ୍ୟାରେକ୍ଟର। ଆଉ ପଜିଟିଭ କଣ ଦେଖିଲୁ? ମନ ପରିବର୍ତ୍ତନ କରିଥିବା ପିତର। ପ୍ରେଜ ଦ ଲର୍ଡ। ପିଲାତଙ୍କର ସ୍ତ୍ରୀ, କ୍ରୁଶର ଦ୍ୱିତୀୟ। ହାଲେଲୁୟା। ଅଛନ୍ତି, କରଡ଼ା ମାରିବା ଲୋକ ଅଛନ୍ତି ସେଠି। ମହିଳାମାନେ, ସ୍ତ୍ରୀମାନେ ଦୂରରେ ଥାଇକି କାନ୍ଦୁଥିଲେ। ସେମାନେ ପ୍ରଭୁଙ୍କୁ ପ୍ରେମ କରୁଥିଲେ, କିନ୍ତୁ କିଛି କରିପାରିବାର ଅବସ୍ଥାରେ ନଥିଲେ। ଦୁର୍ବଳ ଅବସ୍ଥାରେ ଅଛନ୍ତି। ଇଚ୍ଛା ଅଛି, କିନ୍ତୁ କଣ କରିବି ଜାଣିପାରୁନାହାନ୍ତି। ଆହୁରି କଣ ପଜିଟିଭ ଆଙ୍ଗେଲରେ ଯୋହନ, ମାତା ମରିୟମ ଆଉ ମଗଦଲିନ ମରିୟମ, ଏମାନେ ବି କ୍ରୁଶ ପାଖରେ ଥିଲେ। ହାଲେଲୁୟା। କୋଉ ରୂପରେ ଅଛୁ କି ଆଜି ଆମେ ଚିନ୍ତା କରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। किसके रूप में हैं हम? ଆଜି ଯାହା ଭାବୁଛୁ, ଆମେ ଭାବୁଛୁ ନା, କ୍ରୁଶ ପାଖରେ ଯଦି ମୁଁ ଥାନ୍ତି ନା, ମୁଁ ତ ତାଙ୍କୁ ମାରିବାକୁ ଜମା ଦେଇନଥାନ୍ତି ବୋଲି ଯାହା ଭାବୁଛୁ ନା, ନା, ଆମେ ବି ଥିଲୁ ସେଠି। ଆଜି ଆମମାନଙ୍କର ମନ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ବୁଦ୍ଧି, ଆମମାନଙ୍କର ଆଚରଣ ଦ୍ୱାରା ଜଣା ପଡୁଛି କି କ୍ରୁଶ ପାଖରେ ଥିବା ଲୋକମାନଙ୍କ ମଧ୍ୟରେ କୋଉ ଲୋକ ସହିତ ନିଜକୁ ତୁଳନା କରିହେବ, ଟିକେ ଦେଖ ତ। ଲୋକ ସମୂହ ପରି ହେବା ନାହିଁ। ଖାଇକି ପ୍ରଭୁଙ୍କୁ ବିକି ଦେଲେ ସେମାନେ, ଛାଡ଼ିଦେଲେ। ପ୍ରଭୁଙ୍କୁ ସୁସ୍ଥତା ପାଇଁ ବ୍ୟବହାର କରିକି ଛାଡ଼ିଦେଲେ। କ୍ଷୟଣୀୟ ରୋଟି ପାଇଁ ପରିଶ୍ରମ କଲେ ସେମାନେ। ଯୀଶୁଙ୍କର କ୍ଷୟଣୀୟ ରୋଟି ପାଇଁ ଏତେ ପାହାଡ ଚଢିକି ସେମାନେ ପଳେଇ ଆସିଥିଲେ। ସେମାନେ ନଦୀ ପାହାଡ ଚଢିକି ପଳେଇ ଆସିଥିଲେ, ନୌକା ଧରିକି ପଳେଇ ଆସିଥିଲେ। ଆରେ, ଏତେ ସକାଳୁ ସକାଳୁ ମିଟିଂ କଣ ପାଇଁ ପଳଉଛ? ଏତେ ଭକ୍ତ କୋଉଠି ପଳେଇ ଆସିଲା? ଭକ୍ତି ନାହିଁ, ସେଟା ଖାଇବାକୁ ମିଳୁଛି। ମିଟିଂରେ ଖାଇବାକୁ ଦିଆ ହୁଏ ବୋଲି ବହୁତ ଲୋକ ଆସନ୍ତି, ଜାଣିଛନ୍ତି କି ନାଇଁ କି? ଖାଲି ଖାଇବାକୁ ମନା ନାହିଁ, କିନ୍ତୁ ବୁଦ୍ଧିଟା ବଦଳୁ। ସବୁ ଖାଇବାକୁ ଦେଇପାରିବେ, ପରିତ୍ରାଣ ବି ଦେଇଅନ୍ତି। ତୁମେ ପରିତ୍ରାଣ ମନା କରିକି ଖାଲି ଖାଇ ପଳେଇଲେ କେମିତି? ପରିତ୍ରାଣ ବି ପାଅ, ପ୍ରଭୁ ଦେବାଟା ବି ଖାଅ। ସୁସ୍ଥତା ବି ପାଅ, ପରିତ୍ରାଣ ବି ପାଅ। ଚାକିରି ବି ପାଅ, ପରିତ୍ରାଣ ବି ପାଅ। କଲେଜରେ, ସ୍କୁଲରେ ପାସ୍ ବି ହୁଅ, ପରିତ୍ରାଣ ବି ପାଅ। ପରିତ୍ରାଣ ଦରକାର ନାହିଁ, ବାକିଟା ସବୁ ଦରକାର। ପିତର ପରି ହୁଅ ନାହିଁ। ସିନିୟରିଟିର ଗର୍ବ ଦେଖାଅ ନାହିଁ। ଆଉ ସିନିୟର ହୁଅ, ବଡ ହୁଅନ୍ତୁ। ବଡ ଲୋକ ଦରକାର ଆମକୁ, ବୟୋଜ୍ୟେଷ୍ଠ ଲୋକ ଦରକାର ଆମକୁ, ଆମକୁ ପରାମର୍ଶ ଦେବା ଲୋକ ଦରକାର ଆମକୁ, ଆମ ପାଇଁ ପ୍ରାର୍ଥନା ଓ ସୂଚନା ଚେତନା ଦେବା ଲୋକ ଦରକାର ଆମକୁ। କିନ୍ତୁ ସେଇ ଷ୍ଟାଣ୍ଡାର୍ଡରେ ଥାଅ। ଓଡ଼ିଆ ଚବାଇ ଚବାଇ ଆମକୁ ଶିଖାଇବ କି ନା, କାମ ଦେବନି ସେଠି। ସେ ସିନିୟରିଟି ବି ନରକକୁ ଯିବ। ଶାସ୍ତ୍ରୀ ଫାରିସୀ ମାନେ ସେ ସିନିୟରିଟି ଦେଖାଇକି ଗର୍ବ କଲେ, ସବୁ ନରକର ଯୋଗ୍ୟ ସେମାନେ। ସେମିତି ହେବା ନାହିଁ, ପିତରଙ୍କ ପରି ହେବା ନାହିଁ। ରିସ୍କ ନେଲେ ନାହିଁ ପିତର, ଡରିଗଲେ ପିତର, ମିଛ କହିଲେ ପିତର, ଅସ୍ୱୀକାର କଲେ ପିତର। ଏଠି ଯୀଶୁଙ୍କର ଦଳରେ ବସି ପଡୁଛନ୍ତି, ସେଠି ସୈନିକ ମାନଙ୍କ ଦଳରେ ବସି ପଡୁଛନ୍ତି। ଯିହୁଦା ଇସ୍କରିୟୋତ ବି ସେଇ କାମ କଲା। ଏଠି ପ୍ରାର୍ଥନା ବି ବସି ପଡୁଛନ୍ତି, ସେଠି ଯୀଶୁଙ୍କର ବିରୋଧୀ ପାର୍ଟିରେ ବି ଯାଇକି ବସି ପଡୁଛନ୍ତି। ଆଉ ଏଠିର କଥା ସେଠି କହିଦଉଛନ୍ତି, ସେଠିର କଥା ଏଇଠି କହୁଛନ୍ତି। ଏତିକି ଡବଲ ଡ୍ରାମା କାହିଁକି ଖେଳୁଛନ୍ତି କେତେ ଲୋକ? ଏମାନେ ସବୁ ଯୀଶୁଙ୍କୁ କ୍ରୁଶରେ ଚଢାଇ ଯୀଶୁଙ୍କର ପିଠିରେ କରଡ଼ା ମାରିବା ଲୋକ ଦଳରେ ଅଛନ୍ତି ଏମାନେ ସବୁ। ନାଇଁ, ସେମିତି କରିବା ନାହିଁ। ପିତର ମନ ପରିବର୍ତ୍ତନ କଲେ, ଆମେ ମନ ପରିବର୍ତ୍ତନ କରିବା। ମୁଁ ବି ସେମିତି ଥିଲି, ପ୍ରଭୁଙ୍କର ପିଠିରେ କରଡ଼ା ମାରିବା ଲୋକ ପରି ଥିଲି ମୁଁ, ପ୍ରଭୁଙ୍କର ବସ୍ତ୍ର ଚିରି ଦେବା ଲୋକ ପରି ଥିଲି ମୁଁ। କିନ୍ତୁ ପ୍ରଭୁ ମତେ କ୍ଷମା କଲେ, ରକ୍ଷା କଲେ। ଅପମାନ କଲି ପ୍ରଭୁଙ୍କୁ, ଥଟ୍ଟା କଲି ପ୍ରଭୁଙ୍କୁ, ମଜା କଲି ପ୍ରଭୁଙ୍କୁ, ଜୋକ୍ସ କଲି ପ୍ରଭୁଙ୍କୁ, କିନ୍ତୁ ମତେ ରକ୍ଷା କଲେ। ମୁଁ ପିତରଙ୍କ ଦଳରେ ଅଛି। ମନ ପରିବର୍ତ୍ତନ କରିବା ପିତରଙ୍କ ଦଳରେ ଅଛି। ଦିନେ ଯୀଶୁକୁ ଅପମାନ କରି ଅସ୍ୱୀକାର କରିବା ପିତର ଦିନେ ପ୍ରଭୁଙ୍କ ପାଇଁ କ୍ରୁଶାର୍ପିତ ହେଲେ, ପ୍ରାଣ ଦେଇଦେଲେ ପୁରା। ହାଲେଲୁୟା। ଦ୍ୱିତୀୟ ଚୋରର ଦଳରେ ମୁଁ ଅଛି। ମୁଁ ଶିଖିଲି, ମୋର ମୋ ଜୀବନର ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ କ୍ଲେଶ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ନିନ୍ଦା, ପ୍ରତ୍ୟେକ ଅପମାନ ମୁଁ କରିବା ପାପର ଫଳ ଅଟେ ବୋଲି ମୁଁ ମାନିଲି। ଆଉ ଯଦି କିଛି ମାଗୁଛି, ସେଠି ଗୋଟେ ପ୍ରାର୍ଥନା, ପ୍ରଭୁ ମୁଁ ଗୋଟେ ବଡ ପ୍ରଚାରକ ହେଇଯିବି ବୋଲି ସେଟା ମାଗୁନାହିଁ, ବଡ ମିନିଷ୍ଟ୍ରି ଗୋଟେ କରିବି ସେଟା ବି ମାଗୁନାହିଁ, ଗୋଟେ ସୁସ୍ଥ କରିଦିଅ ପ୍ରଭୁ ଏଟା ବି ମାଗୁନାହିଁ। ଗୋଟେ କଥା ମାଗୁଛି, ଯେଉଁ ଦିନ ପ୍ରଭୁ ମୁଁ ମରିବି, ମୁଁ ତୁମ ରାଜ୍ୟରେ ଦେଖାଯିବାର ଅଛି, ଏତିକି ଦୟା କର ପ୍ରଭୁ। କୋଉ ଗୋଟେ କୋଣରେ ରହିଯିବି ପ୍ରଭୁ, କୋଉ ଗୋଟେ କୋଣରେ ରହିଯିବି ପ୍ରଭୁ, ସବୁ ସିଂହାସନ ପର୍ଯ୍ୟନ୍ତ ଯିବା ଦରକାର, କୋଉ ଗୋଟେ କୋଣରେ ଫିଙ୍ଗି ଦିଅ ମତେ, ରହିଯିବି ପ୍ରଭୁ ଜୀବନ ସାରା ସେଠି, କିନ୍ତୁ ତୁମ ରାଜ୍ୟରେ ଗ୍ରହଣ କର ପ୍ରଭୁ। ଦ୍ୱିତୀୟ ଚୋର ପିଲାତଙ୍କର ସ୍ତ୍ରୀ, ସେ ଧାର୍ମିକ, ସେ କିଛି ଭୁଲ କରିନାହାନ୍ତି, ସେ କିଛି ଦୋଷ କରିନାହାନ୍ତି ବୋଲି ସେ ଚିହ୍ନିଲେ। ଦେଖ ପରା, ବାଓ, କିଏ ଅନୁଗ୍ରହର ପାଇଛନ୍ତି ବୋଲି ଭାବେ ମୁଁ ପିଲାତଙ୍କର। ପିଲାତ ପାଇଲେ କି ନାଇଁ କି ଯେ ପିଲାତର ସ୍ତ୍ରୀ ପାଇଥିବ ନିଶ୍ଚିତ। ଶେଷରେ ଜଣେ ଶତାଧିପତି ଚିହ୍ନିଲା ଯୀଶୁ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ପୁତ୍ର ବୋଲି ଚିହ୍ନିଲେ ପୁଣି। Praise the Lord. ଧାଇଁକି ପଳେଇଥିଲେ ଯୋହନ ଆଗେ ଶିଷ୍ୟମାନଙ୍କ ସହିତ, କିନ୍ତୁ କ୍ରୁଶ ପାଖରେ ମାତା ମରିୟମକୁ ଧରି, ମାଗଦଲିନ ମରିୟମକୁ ଧରି, ଦିଟା ସ୍ତ୍ରୀ ମାନଙ୍କୁ ଗୋଲଗୋଥା ପାହାଡ ଚଢେଇକି କ୍ରୁଶ ପାଖରେ ଆସିକି କ୍ରୁଶକୁ ଧରିଲେ ଯୋହନ। ଯୋହନଙ୍କ ପରି ଥିବା ସେ ଦଳରେ ଥିବା ପୁରୁଷ ମାନେ ଦୂର ଦୂର ଥିଲା ବେଳକୁ ଦିଟା ମା, ସେ ଦିଟା ଦି ଭଉଣୀ ଆସିଲେ କ୍ରୁଶ ପାଖକୁ। ଗୋଟେ ମାତା ମରିୟମ ଜଣେ, ମାଗଦଲିନ ମରିୟମ ଜଣେ କ୍ରୁଶ ପାଖକୁ ଆସିଲେ। ରିସ୍କ ନେଲେ, କାଳେ ମାରିଦେବେ, କାଳେ ହାଣିଦେବେ ବୋଲି ଡରିଲେ ନାହିଁ, କାଳେ ଚୁଟି ଧରିକି ଟାଣି ନେଇକି ମାରିଦେବେ ନା କଣ ଡରିଲେ ନାହିଁ। ମରିଲେ ମରିବି ହେଇ ବୋଲି ମାଗଦଲିନ ମରିୟମ ପଳେଇ ଆସିଲା। ମୋର ଜୀବନ ବର୍ବାଦ ହେଇକି ଥିଲା, ମୁଁ ଗୋଟେ ପାପିନୀ ଥିଲି, ମତେ ପ୍ରଭୁ କ୍ଷମା କଲେ ବୋଲି ମୁଁ କାହାକୁ ଡରିବି ନାହିଁ। ସେ ଗଲେ କ୍ରୁଶ ପାଖକୁ। ଏ ଦଳରେ ଥିବା ଆମମାନେ ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। ହଁ ପ୍ରଭୁ, ଆମେ ମଧ୍ୟ କ୍ରୁଶ ବେଳେ ଥିଲୁ ପ୍ରଭୁ, ସେଠିକାର ଲୋକମାନଙ୍କର ତୁଳନାରେ ସେଇ ରୂପରେ ଆମେ ବି ଥିଲୁ ପ୍ରଭୁ। ଆମକୁ କ୍ଷମା କରିଦିଅ। ଲୋକ ସମୂହ ପରି ତୁମକୁ ବ୍ୟବହାର କଲୁ, ତୁମଠାରୁ ମିଳିବା ଖାଇଟା ଖାଇଲୁ, ସୁସ୍ଥତା ପାଇକି ପଳେଇଲୁ, କିନ୍ତୁ ତୁମ କ୍ରୁଶ ବେଳକୁ ଆମେ କିଏ ବି ଦେଖାଗଲୁ ନାହିଁ ପ୍ରଭୁ। ଆଜି ବି ସେମିତି ଜୀବନ ଯାପନ କରୁଛୁ, ଆମକୁ କ୍ଷମା କର। ପିତରଙ୍କ ପରି ଗର୍ବ ଦେଖାଇଲୁ, ପିତରଙ୍କ ପରି ଅସ୍ୱୀକାର କଲୁ, ବହୁତ ଥର ରିସ୍କ ନେବା ଦରକାର ନାହିଁ ବୋଲି ଭାବିଲୁ, ଛାଡ଼ିଦେଲୁ ତୁମକୁ ମଝି ବାଟରେ, ଦୂର ଦୂର ହେଇକି ଅଛୁ ପ୍ରଭୁ, ଆମକୁ କ୍ଷମା କର। ହେରୋଦ ପରି ଏଣ୍ଟରଟେନମେଣ୍ଟ ଲୋଡୁଛୁ ବାପା, ଆମକୁ କ୍ଷମା କର। ପିଲାତ ପରି ଲୋକ ସମୂହକୁ ସନ୍ତୁଷ୍ଟ କରିବା ପାଇଁ ସେ କ୍ରୁଶାର୍ପିତ କଲେ ବୋଲି ଲେଖା ଅଛି। ଆମେ ଲୋକମାନଙ୍କୁ ସନ୍ତୁଷ୍ଟ କରି ଆଜି ପର୍ଯ୍ୟନ୍ତ ତୁମକୁ କ୍ରୁଶାର୍ପଣ କରୁଛୁ, ଆମକୁ କ୍ଷମା କରିଦିଅ ପ୍ରଭୁ। ପ୍ରଥମ ଚୋର ସେ ବି ପ୍ରାର୍ଥନା କରୁଛି, ତାକୁ ରକ୍ଷା ଦରକାର, ପୁଣି ତାକୁ ପରିତ୍ରାଣ ଦରକାର ପୁଣି, କିନ୍ତୁ ସେ ତୁମକୁ ପ୍ରଭୁ ପରି ମାନିଲାନି, ସେ ନିଜ ପାପ ସ୍ୱୀକାର କଲାନି, ସେ ପାପ ଛାଡ଼ିବି ବୋଲି ମଧ୍ୟ ସେ ନିଷ୍ପତ୍ତି ନେଲାନି, କିନ୍ତୁ ପରିତ୍ରାଣ ଦରକାର ତାକୁ ତାର ଜୀବନର ଏ ସେ କଷ୍ଟ ଦୂର ହେବା ଦରକାର ବୋଲି ମାଗିଲା ପ୍ରଭୁ। ସେଇଭଳି ଆମେ ଗର୍ବ ହୃଦୟରେ ପାପ ପରିତ୍ୟାଗ ନ କରିବା ଅବସ୍ଥାରେ ଆମେ ଯେପରି ପ୍ରାର୍ଥନା ନ କରିବୁ, ତୁମେ ସାହାଯ୍ୟ କର। ଦ୍ୱିତୀୟ ଚୋର ପରି ହେବା ପାଇଁ ଇଚ୍ଛା କରୁଛୁ, ଅନୁତପ୍ତ ପିତର ପରି ରହିବା ପାଇଁ ଇଚ୍ଛା କରୁଛୁ, ପିଲାତଙ୍କର ସ୍ତ୍ରୀ ପରି ରହିବା ପାଇଁ ଇଚ୍ଛା କରୁଛୁ, ଯୋହନଙ୍କ ପରି ରହିବା ପାଇଁ ଇଚ୍ଛା କରୁଛୁ, ମାତା ମରିୟମ ପରି, ମାଗଦଲିନ ମରିୟମ ପରି ପ୍ରଭୁ ଆମେ ରହିବା ପାଇଁ ଇଚ୍ଛା କରୁଛୁ। ସେ ଶେଷକୁ ସେ ଶତାଧିପତି ଯେ ଚିହ୍ନିଲା କି ନିଶ୍ଚିତ ଭାବରେ ଇଏ ଈଶ୍ୱରଙ୍କର ପୁତ୍ର ଅଟନ୍ତି ବୋଲି ଯେ ଚିହ୍ନିଲା, ସେଇଭଳି ପ୍ରଭୁ ଆମକୁ ଚିହ୍ନିବାକୁ ସାହାଯ୍ୟ କର। ସେ ଭୂମିକମ୍ପରେ, ସେ ଝଡ଼ ତୋଫାନରେ, ସେଇ ସୂର୍ଯ୍ୟ ପରାଗରେ, ସେ ସବୁ ପ୍ରକୃତିର ଚିହ୍ନ ଦେଖିକି ସେ ଶତାଧିପତି ଚିହ୍ନିଲା ଇଏ ତ ନିଶ୍ଚିତ ଭାବେ ଈଶ୍ୱରଙ୍କ ପୁତ୍ର ଥିଲେ ବୋଲି। ଆଜି ଲୋକମାନେ ଚିହ୍ନନ୍ତୁ ବାପା, ତୁମେ ଯେ ପରମେଶ୍ୱର ଅଟ ବୋଲି, ତୁମେ ଯେ ପ୍ରଭୁ ଅଟ ବୋଲି, ତୁମେ ଏକମାତ୍ର ତ୍ରାଣକର୍ତ୍ତା ଅଟ ବୋଲି ଚିହ୍ନନ୍ତୁ ବାପା। ଆମେ ମଧ୍ୟ ଯେପରି ଚିହ୍ନି ପାରିବୁ, ଉତ୍ତମ ଦଳରେ ଯେପରି ରହିପାରିବେ, ତ ତୁମେ ସାହାଯ୍ୟ କର। ତୁମରି କ୍ରୁଶୀୟ ଯାତନା ଆମ ଜୀବନରେ ବ୍ୟର୍ଥ ନ ହେଉ ବୋଲି ପ୍ରାର୍ଥନା କରୁଛି। ଦୟା କର, ଅନୁଗ୍ରହ କର, ତୁମେ ଗୌରବ ପାଅ। ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କଲି, ସମସ୍ତଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଅନୁତପ୍ତ ପରିବର୍ତ୍ତିତ ହୃଦୟ ପ୍ରଦାନ କର, ତୁମ୍ଭରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍।